यद्रूपास्तमहं वन्दे श्रीगुरुदिनतारिणी परमानन्दमाधव परमानन्द हे माधव पदुगा नौबान्यदानोहमिवाप्रतत्तं
तनेषु तद्रष्ट पदेशमेति whom Jahanku no, not, na, sparsanti, can touch, sparsa karipare, no, nor, na, viduhu, can know, janipare, manaha, the mind, mana, buddhi, the intelligence, buddhi, Indriya, the senses, Indriya, Asaba, the life airs, Pranabayu, Antaha, within, Antare, Bahi, outside, Bahare, Scha, also, Madhya, Vitatam, expanded, Vyakta, Vyamabat, like the sky, Akasasama, Tat, unto him, Tanku, Nataha, Bod, Pranata, Asmi, Am, Hevchi, Aham, I, Moon. Deha, the body, sarira, indriya, senses, indriyagana, prana, life air, pranabayu, mana, mind, mana, dhyaha, and intelligence, evam buddhi, ami, all those, Sei Sabu, just Amsa Vidha, being influenced by the rays of Brahman or the Supreme Lord. Brahma Jyotiva Bhagavan Kadvara Prabhavita Vahi, Pracharanti, they move, Vicharana Karanti. Karmasu, in various activities, divina karma manankare, no, not, na, eva, indeed, vastuta pakhe, anyada, at other times, anya samare, loham, iron, loha, iba, like, sabdrusya, apratattam, not heated by fire, agnidara tapta huye nahi, sthanesu, in those circumstances, sei samasta parisiti re, tat, that, taha, drashta apadesam, the name of a subject matter, visayavastura nama, keti, achieves, praptahu. Translation by Srila Prabhupada in India. The Supreme Brahman emanates from the Supreme Personality of Godhead and expands like the sky. Although untouched by anything material, it exists within and without.
Nonetheless, the mind, intelligence, senses and living force can neither touch him nor know him. I offer unto him my respectful obeisances. As iron has the power to burn when made red hot in the association of fire, so the body, senses, living force, mind and intelligence, although merely lumps of matter, can function in their activities when infused with a particle of consciousness by the Supreme Personality of Godhead. As iron cannot burn unless heated by fire, the bodily senses cannot act unless favored by the Supreme Brahman. Srila Prabhupada Madhara, Ingraji Vasare Anubhadit Haikiva, Sloka Doyara, Srila Gurudev Ka Asit Badar Haikiva, Oriya Anubhad. Brahma Bhagavan Katharu Udhuta. Ebang Akasa Pari Vyakta. Jadyo Jadapadathara Saita, Jadapadathara Saita, Tankara Konuchi Sampakkana. Brahma Bhagavan Katharu Udhuta Ebang Akasa Pari Vyakta. Jadyo Jadapadathara Saita, Tankara Konuchi Sampakkana. Tebe bhi, se sabu kichira antarare ebang bahare virajman karanti. मन बुद्धि इंद्रिय एवं प्राण वायु तांको स्पर्श करि पारे नाही बा जानी पारे नस तांको मुमर सश्रध प्रणति निवेदन करूछि लौह जेपरि अग्नि रा संस्पर्श रे तप्त होई अन्य वस्तु को दहन करिवार सामर्थ्य लाभ करे सही परि देह इंद्रिय प्राण मन एवं बुद्धि जड़ हेले मध्य भगवान का चैतन्य अंश द्वारा आविष्ट होई निज निज कर्म रे प्रवृत्त होंती अग्नि द्वारा तप्त नहले लौह जेपरि दहन करि पारे ना देह र इंद्रिय गुडी का मध्य सही परि परम ब्रह्म द्वारा अनुग्रहित नहले कर्म करि पारे नाही पटपट बाय श्रील प्रभुपाद इन इंग्लिश Red hot iron can burn, but it cannot burn the original fire. Therefore, the consciousness of the small particle of Brahma is fully dependent on the power of the Supreme Brahman. In Bhagavad Gita, the Lord says, Mata Smuti Jnanam Apahanancha. From me, the conditioned soul receives memory, knowledge, and forgetfulness. The power for activities comes from the Supreme Lord. And when the Lord withdraws this power, the conditioned soul no longer has energy with which to act through his various senses. The body includes 5 knowledge-acquiring senses, 5 active senses and the mind. But actually, these are merely lumps of matter. For example, the brain is nothing but matter. But when electrified by the energy of the Supreme Personality of Godhead, the brain can act. Just as iron can burn when made red hot by the influence of fire. The brain can act while we are awake or even while we are dreaming. But when we are fast asleep or unconscious, the brain is inactive. Since the brain is a lump of matter, it doesn't have independent power with which to act. It can act only when favored by the influence of the Supreme Personality of Godhead, who is Brahman or Param Brahman. This is the way to understand how the Supreme Brahman Krishna is present everywhere, just as the sunshine is present because of the sun god in the sun globe. The Supreme Lord is called Hrishikesha. He is the only conductor of the senses. Unless empowered by his energy, our senses cannot act. In other words, he is the only seer, the only worker, the only listener, and the only active principles or supreme controller. Srila Prabhupada Dara, Ingraji Bhasare Padra, Tenu Srimad Bhagavad Gita Bhagavan Kaichanti,
मतः स्मृति ज्ञान अपहनंच बद्ध जीवा मोठरु स्मृति ज्ञान एवं विस्मृति प्राप्त हुए कार्य कार्य करिवार क्षमता आसे भगवान कठारु एवं भगवान जेते बले से शक्ति छोड़ाई नियंती सेते बले बद्ध जीवर विभिन्न इंद्रिय गुड़िकर कार्य करिवार आउ कौनसी क्षमता नथाय देहरे पांचोटी ज्ञानेन्द्रिय पांचोटी कर्मेन्द्रिय एवं मन रहिछि किंतु प्रकृत पक्षे से गुड़िक जड़ पदार्थ जेपरी मस्तिष्क जड़ पदार्थ व्यतीत आउ किछि नुह किंतु ताहा जेते बले भगवान का शक्ति द्वारा प्रभावित हुए सेते बले मस्तिष्क क्रिया करे ठीक जेपरी लौह अग्निर प्रभाव रे उत्तप्त होई दहन करिया को समर्थ हुए जाग्रत अवस्था रे एवं स्वप्न अवस्था रे मध्य मस्तिष्क कार्य करे किंतु आमे माने जेते बले गभीर निद्रा रे मग्न थाउ अबा अचेतन होई पड़ू सेते बले मस्तिष्क निष्क्रिय होई पड़े मस्तिष्क जेहेतु जड़ पदार्थर पिंड तेणु कर्म करिवार स्वतंत्र शक्ति तार नाही ब्रह्म बा परम ब्रह्म भगवान को कृपारे तांको शक्तिर प्रभाव रे प्रभावित हेबा फळले केवल ताहा सक्रिय होई पारे सर्वव्याप्त परम ब्रह्म भगवान श्रीकृष्ण को उपलब्ध करिवार यहाँ ही हूँ पंथा सूर्य मंडलस्थ सूर्यदेव किरण जेपरी सर्वत्र विकीर्ण होउची सेहीपरी भगवान का चिन्मय शक्ति सारा जगत धरी चेतना विस्तार करिछि भगवान को कहा जाए ऋषिकेश से समस्त इंद्रिय समूह एकमात्र संचालक परम संचालक तांको शक्ति द्वारा आविष्ट न हेले इंद्रिय गुड़िक सक्रिय होई पारंती नाही अर्थात से ही एकमात्र परम द्रष्टा से ही एकमात्र कर्ता से ही एकमात्र श्रोता एवं से ही एकमात्र सक्रिय तत्व बा परम नियंता श्रीमद् भागवतम षष्ठ स्कंद षोडश अध्यायर ये जो त्रयोविंश एवं चतुर्विंश ये श्लोक द्वय आम जी पाठ कले ये श्लोक मानक माध्यम रे सृष्टिर आद्यसुष्ट जीव अन्यतम भक्त महाजन ब्रह्माजी तांकर सुपुत्र अन्यतम भक्त महाजन नारद मुनि को भगवान संबोध रे एवं भगवत विज्ञान संबोध रे धारणा दे एदिके श्लोक एठारे अवतरण करछु भगवान एवं भगवान शक्ति किपरि क्रिया करुछे से विषय रे से सम्यक भावे बुझुछु ପ୍ରଥମେ ସେ କହୁଛନ୍ତି ବ୍ରହ୍ମାଜୀ ନାରଦଙ୍କୁ ଯେ ବ୍ରହ୍ମ ଭଗବାନଙ୍କଠାରୁ ଉଦ୍ଭୁତ ଏବଂ ଆକାଶ ପରି ବ୍ୟାପ୍ତ ଗୀତାରେ କୁହାଯାଇଛି ବୈଦିକ ଅନ୍ୟାନ୍ୟ ବୈଦିକ ଶାସ୍ତ୍ରମାନଙ୍କରେ କୁହାଯାଇଛି ଉପନିଷଦ ସମୂହରେ ବାରମ୍ବାର କୁହାଯାଇଛି ଯେ ଭଗବାନ ହେଲେ ସବୁ ଶକ୍ତିର ଉତ୍ସ ଅନ୍ୟ ଭାଷାରେ କହିଲେ ସିଏ ହେଉଛନ୍ତି ପୂର୍ଣ୍ଣ ପରମ ସର୍ବଶକ୍ତିମାନ ଏବଂ ଶକ୍ତି ସମୂହ ତାଙ୍କଠାରୁ ପ୍ରକାଶିତ ହୋଇ ବିଭିନ୍ନ ରକମ କ୍ରିୟା ସଂଘଟିତ କରୁଛି ଅନ୍ୟ ଭାଷାରେ କହିଲେ ଭଗବାନ ନିଜର ଶକ୍ତି ସମୂହ ଜରିଆରେ ବିଭିନ୍ନ କ୍ରିୟା ସଂଘଟିତ କରନ୍ତି It has been said in Srimad Bhagavatam, also other revealed Vedic scriptures inclusive of Upanishads, that Bhagavan is the supreme and absolute source of all the energies. He is the infinitely supreme absolute energetic one. From him, energy emanates and as per the will of the Supreme Lord, energy acts. Energy cannot act independently. Only that is possible at the state of transcendental law. Otherwise, they can act as per the direction of the supreme controller, his God, Bhagavan. So, that is how the energy acts and both is manifested and unmanifested to the materialized, the spiritual world. Both gets revealed because of the
act of the energy. Spiritual energy is revealed by the potency of Balaram, who is the first plenary expansion of Krishna. Brahmaji is sab katha bujhi kahiya bujhe puni kahuchanti je Bhagavan katharu Brahma udbhuta Param Brahma jiye sarvatra paribyakta. Param Brahma kahile ame kon bujhuchu? Param Brahma ka bishay sunile ama manare ki dharana asuchi? Jyotirmay Brahma kahile ame kon bhabuchu? Ame bhabuchu jemiti agni sikha jyoti. କାହିଁକିନା ଆମର ମାନସିକତାରେ କେବଳ ଜଡ଼ୀୟ ଜ୍ୟୋତିକୁ ଆମେ ଦେଖିଛୁ, ଏହାଠୁ ଉର୍ଦ୍ଧ୍ୱକୁ ଆମେ ଉଠିପାରୁଛୁ, ଏହାକୁ ଏହାଠୁ ଉର୍ଦ୍ଧ୍ୱ ଆମେ କିଛି କଳ୍ପନା କରିପାରୁଛୁ, କାହିଁକିନା ସେ ଆମର ସବୁ କଳ୍ପନାର ଅତୀତ ଭାବୁଛି। ତାହା ଠିକ୍, ବ୍ରହ୍ମ ଜ୍ୟୋତିର୍ମୟ, କିନ୍ତୁ ସେ ଜ୍ୟୋତି ଜଡ଼ ଜ୍ୟୋତି ନୁହେଁ, ସେ ହେଉଛି ଚିନ୍ମୟ ଜ୍ୟୋତି। ଏବଂ ସେ ଚିନ୍ମୟ ଜ୍ୟୋତି ବ୍ରହ୍ମ ସର୍ବତ୍ର ବିରାଜିତ, ତାହା ଭଗବାନ ଠାରୁ ଆସୁଛି। ଅନ୍ୟ ଭାଷାରେ କହିଲେ ଭଗବାନ ନିଜେ ବ୍ରହ୍ମ ରୂପରେ ନିଜକୁ ସବୁଆଡ଼େ ପରିବ୍ୟାପ୍ତ କରୁଛନ୍ତି। କିପରି ପରିବ୍ୟାପ୍ତ କରୁଛନ୍ତି? ଏ ବିଜ୍ଞାନକୁ ଆମେ କିପରି ସରଳ ଭାବରେ ବୁଝିବା? ଆମେ ସରଳ ଭାବରେ ବୁଝିବାକୁ ଅସୁବିଧା କ'ଣ ହେଉଛି ନା, ଆମେ ଯେଉଁ ଜଡ଼ ଶରୀର ପାଇଛୁ, ଏ ଜଡ଼ ଶରୀର ଅତି ନଗଣ୍ୟ କ୍ଷୁଦ୍ର ପରିସର ମଧ୍ୟରେ କାର୍ଯ୍ୟ କରୁଛି। ଆମେ ଯେତେବେଳେ ଭଗବାନଙ୍କ ଶରୀର କଥା ଶୁଣୁଛୁ, ଆମେ ଭାବୁଛୁ ସେ ଶରୀରଟା ବି ଆଉ ଟିକେ ଉନ୍ନତ ସ୍ତର, ବହୁ ଉନ୍ନତ ସ୍ତର ହୋଇଥିବ, କିନ୍ତୁ ସିଏ ତ ସେଇ ଗୋଟେ ପରିସରରେ କାର୍ଯ୍ୟ କରୁଥିବ। କୃଷ୍ଣ 6 ଫୁଟ ନହେଲେ 7 ଫୁଟ ହେଇଥିବେ, ବଇଁଶ ଗୋଟେ ଧରିଥିବେ, ଆଉ ତାଙ୍କଠୁ ପୁଣି ବ୍ରହ୍ମ ଜ୍ୟୋତି କିପରି ଆସୁଛି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହେଉଛି, ଏ ବିଷୟରେ ଆମେ ଭାବିକି ଆମ ଚିତ୍ତ ବିଭ୍ରାନ୍ତ ହେଇଯାଏ। କାହିଁକି ନା ଅବାଙ୍ଗ ମାନସ ଗୋଚର, ଭଗବତ ତତ୍ତ୍ୱ ବା କୃଷ୍ଣ ତତ୍ତ୍ୱକୁ ଆମେ ଏ ଜଡ଼ ମନ ଦ୍ୱାରା ବୁଝିପାରିବା ନାହିଁ। ଇଏ ଜଡ଼ ମନର ଅନୁଭବର ଉର୍ଦ୍ଧ୍ୱ କଥା। ଆମେ ଭୁଲିଗଲେ ଚଳିବ ନାହିଁ ଯେ ଭଗବାନଙ୍କର ଶ୍ରେୟଙ୍ଗ ହେଉଛି ସଚିତ୍ ଆନନ୍ଦମୟ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଧି ଗୋବିନ୍ଦ ସର୍ବକାରଣ କାରଣ। ସିଏ ହେଉଛନ୍ତି ପୂର୍ଣ୍ଣ ପରମ ସତ୍ୟା, ପୂର୍ଣ୍ଣ ପରମ ଚେତନା ବା ପ୍ରଜ୍ଞା ଏବଂ ପୂର୍ଣ୍ଣ ପରମ ଆନନ୍ଦର ଘନୀଭୂତ ବିଗ୍ରହ। ଅନ୍ୟ ଭାଷାରେ କୁହାଗଲେ ତାଙ୍କଠାରୁ ଆନନ୍ଦ, ଚେତନା ଏବଂ ସତ୍ୟ ପ୍ରକାଶ କରୁଛି, କାରଣ ସେ ହେଉଛନ୍ତି ଅଦ୍ୱୟ ପରମ ସତ୍ୟ। ଏଇ ଯେ ଭଗବାନ, ସିଏ ଆମେ ଗୋଟେ କ୍ଷୁଦ୍ର ଉଦାହରଣ ଦେବା, ଭଗବାନ ତ ଅଚିନ୍ତ ପୂର୍ଣ୍ଣ ପରମ ତତ୍ତ୍ୱ, ଆମେ କିନ୍ତୁ ଗୋଟେ କ୍ଷୁଦ୍ର ଉଦାହରଣ ଦେବା। ଏ ଜଡ଼ ଜଗତରେ ଆମେ ନାନାଦି ପଶୁ ପକ୍ଷୀ ମନୁଷ୍ୟ କୀଟ ପତଙ୍ଗ ଦେଖୁଛେ, ଅନେକ କୀଟ ପତଙ୍ଗ ଯୋଉଟା ଆମ ପିଲାବେଳେ ଆମେ ଦେଖିଥିଲୁ ସେଇଟା କଳିଯୁଗର ପ୍ରଭାବରେ ବର୍ତ୍ତମାନ ନାହାନ୍ତି, ଉଦାହରଣ ସ୍ୱରୂପ ଗୋଟେ ସାଧବ ବୋଲୁଛୁ। ସେହିପରି ଏବେ ବି ଅଛନ୍ତି ଜୁଳୁଳିଆ ପୋକ, ଜୁଳୁଳିଆ ପୋକ ନାହାନ୍ତି? ଜୁଳୁଳିଆ ପୋକ ଅନ୍ଧାର ଆମେ ଦେଖିବା ଆଲୋକ ପ୍ରଦାନ କରନ୍ତି, ଭଗବାନ ତାଙ୍କୁ ସେ ଶକ୍ତି ଦେଇଛନ୍ତି। ସେ ଆଲୋକଟା ଆସୁଛି କେଉଁଠୁ ନା ଜୁଳୁଳିଆ ପୋକ ପାଖରୁ ଆସୁଛି, ଏବଂ ଆଲୋକଟା ଗୋଟେ ପରିସର ଭିତରେ ବ୍ୟାପ୍ତ ହେଉଛି, ଆମେ ସେ ଆଲୋକ ସାହାଯ୍ୟରେ ଦେଖିପାରୁଛୁ। କିନ୍ତୁ ଜୀବ ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ ହେଉଛି, ଜୀବ ହେଉଛି କ୍ଷୁଦ୍ର ଅଣୁ, ତାର ଆଲୋକ ପ୍ରଦାନ କରିବାର ଶକ୍ତି ସୀମିତ, କିନ୍ତୁ ଭଗବାନ ହେଲେ ବିଭୁ ଏବଂ ଅନନ୍ତ, ସବୁକିଛି ତାଙ୍କର ଚିନ୍ମୟ ଆଲୋକ ଦ୍ୱାରା ଆଲୋକିତ। ସେଇ ଚିନ୍ମୟ ଆଲୋକକୁ ଅନ୍ୟ ଭାବରେ ସମ୍ବୋଧିତ କରାଯାଏ ସର୍ବତ୍ ପରିବ୍ୟାପ୍ତ ବିଶ୍ୱଚେତନ। ବ୍ରହ୍ମବିତ୍ମାନେ କହନ୍ତି ହେ ବିଶ୍ୱଚେତନା,
ଆପଣଙ୍କ ଚରଣାର ବିନ୍ଦୁରେ ନିଜକୁ ପ୍ରପନ୍ନ କରୁଛି। ଓ ହିଡ଼ନ୍ ଲାଇଟ୍ ୟୁନିଭର୍ସାଲ କନସିୟସନେସ୍, ଆଇ ଏମ୍ ଅଫରିଙ୍ଗ ମାଇ ସେଲ୍ଫ ଆଟ୍ ୟୋର୍ ଡିଭାଇନ୍ ଲୋଟସ୍ ଫିଟ୍। ଏଇ ଯୋଉ ବିଶ୍ୱ ଚେତନା, ଏଇ ଯୋଉ ଚେତନା କହିଲେ ଆମେ ଗୋଟେ ବିଷୟରେ ସଚେତିତ ଅଛୁ, ସଚେତିତ ଅଛୁ ଯେ ଆମ ପିପୁଳି ଏଠି କାମୁଡ଼ି ଦେଉଛି, ଆମର ଚେତନମୟ ଶରୀର ଆମେ ଜାଣିପାରୁଛେ ପିପୁଳିଟାକୁ ଫୁଙ୍କି ଦେଉଛେ, ଆଉ ଆମକୁ କାମୁଡ଼ିବାର କଷ୍ଟ ହେଉନି। ଯଦି ଏଇଟା ମୃତ ଶରୀର ହେଇଯିବ ତାହେଲେ ପିମ୍ପୁଡ଼ି କାମୁଡ଼ିଲେ କି ଆମେ କିଛି ଅନୁଭବ କରିପାରିବା ନାହିଁ। ଏଇଟା ଜୀବିତ ଶରୀର ହେଉଛି କିପରି ନା, ଯେତେବେଳେ ଏଠି ଭଗବାନଙ୍କର ଅଣୁଅଂଶ ଆତ୍ମା ଅଧିଷ୍ଠାନ କରୁଛି, ଆତ୍ମା ହେଉଛି ଜୀବନମୟ ବା ଜୀବାତ୍ମା, ତାର ଅଧିଷ୍ଠାନ ଫଳରେ ଶରୀରଟା ଜୀବନୀ ଶକ୍ତି ପ୍ରାପ୍ତ ହେଉଛି ଏବଂ ଆତ୍ମା ହେଉଛି ଚିନ୍ମୟ, ତେଣୁକରି ଶରୀରଟି ବି ମଧ୍ୟ ସେଇ ଅଳ୍ପ ସମୟ ପାଇଁ ଜଡ଼ସର ହେଲେ ମଧ୍ୟ ସେ ଚେତନାମ ହେଇଯାଉଛି, କିନ୍ତୁ ତା ପରିସର ଭିତରେ କାମ କରୁଛି। ଏଇଟା କୁଣ୍ଡେଇ ହେଲେ ଜାଣିପାରୁଛି, ଇଏ କିନ୍ତୁ କ'ଣ କିଛି ଚିନ୍ତା କରିପାରୁଛି ବିଶ୍ୱ ସୃଷ୍ଟିର ରହସ୍ୟ ବିଷୟରେ କରିପାରୁନି, ସେଇଟା ମସ୍ତିଷ୍କ କହୁଛି। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନ ତାଙ୍କର ସେ ପରମ ଦିବ୍ୟ ସ୍ତରରେ ତାଙ୍କର ପ୍ରେମୀ ଭକ୍ତମାନଙ୍କ ସହିତ ସର୍ବଦା ନିରନ୍ତର ପ୍ରେମମୟୀ ଭାବର ଆଦାନ ପ୍ରଦାନରେ ବ୍ୟସ୍ତ ଥାନ୍ତି। ତାଙ୍କର ସେ ପ୍ରେମ ଧାମକୁ କୁହାଯାଏ ବୃନ୍ଦାବନ ଧାମ, ସେ ବୃନ୍ଦାବନ ଧାମ ଛାଡ଼ି କେବେ ଆସନ୍ତି ନାହିଁ। କିନ୍ତୁ ତାଙ୍କଠାରୁ ନିର୍ଗତ ବ୍ରହ୍ମଜ୍ୟୋତି ବା ଚେତନା, ବା ସିଏ ନିଜେ ଚେତନା ରୂପରେ ସବୁଆଡ଼େ ପରିବ୍ୟାପ୍ତ ଇଏ କରନ୍ତି, ସେଇ ଚେତନାରୁ ବା ବ୍ରହ୍ମଙ୍କଠାରୁ ସବୁକିଛି ସୃଷ୍ଟି ହେଉଛି, ସବୁକିଛି ତାଙ୍କଠାରେ ସ୍ଥିତ ହେଉଛି ଏବଂ ତାଙ୍କଠାରେ ବିଲୟପ୍ରାପ୍ତ ହେଉଛି। କିନ୍ତୁ ସିଏ ପ୍ରତ୍ୟକ୍ଷ ଭାବରେ ଏ ଜଡ଼ ଜଗତ ସହିତ ସଂଶ୍ଲିଷ୍ଟ ନୁହେଁ। ଏ ତତ୍ତ୍ୱକୁ ଆମେ ବୁଝିବାକୁ ପଡ଼ିବ। ଦେଖ ଗୋଟେ ଉଦାହରଣ ଦେଖ, ଆଉ ଗୋଟେ ଉଦାହରଣ, ଆମେ ମନରେ କିଛି କଳ୍ପନା କରୁଛେ, ମନରେ କଳ୍ପନା କରୁଛେ ଗୋଟେ ସୁନ୍ଦର ବଗିଚା କରିବା, ବଗିଚାରେ କି କି ଗଛ ଲାଗିବ, ତା କିପରି ଗଛମାନେ ଉପଯୁକ୍ତ ଭାବେ ଜଳସେଚିତ ହେବେ, ମନରେ ଆମେ ସବୁ କଥା ଭାବିବୁ ଏବଂ ମନରୁ ଶକ୍ତି ଆହରଣ କଲା ଶରୀର ଏବଂ ଇନ୍ଦ୍ରିୟ ସମ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ, ସେମାନେ ମାଟି ଖୋଳାଖୋଳି କଲେ, ପାଇ ପାଣି ପାଣି ଦେଲେ, ଭଲ ଗଛ ମଞ୍ଜି ଆଣିଲେ ବା ତଳି ଆଣିଲେ ଲଗେଇଲେ, ବର୍ଷା ଦିନ ପୂର୍ବରୁ ଲଗେଇଲେ ଫଳରେ ପାଣି ଆଉ ଦେବାକୁ ପଡ଼ିଲାନି, ଗଛ ସଡ଼ସଡ଼ ହେଇ ବଢ଼ିଗଲା, ସୁନ୍ଦର ପରିବେଶ ବଢ଼ିଲା। ଏଥିରେ ଯେଉଁ ଗଛ ସମୟକୁ ନେଇ ଯେଉଁ ବଗିଚାଟି ସୃଷ୍ଟି ହେଲା ତା ଦେହରେ ପ୍ରତ୍ୟକ୍ଷ ଭାବରେ ସଂଶ୍ଲିଷ୍ଟ କିଏ ହେଲେ ନା, ଇନ୍ଦ୍ରିୟ ହାତ ଗୋଡ଼ କର୍ମେନ୍ଦ୍ରିୟ ଗୁଡ଼ା ସଂଶ୍ଲିଷ୍ଟ ହେଲେ, କିନ୍ତୁ ମନ ସଂଶ୍ଲିଷ୍ଟ ହେଉନି ପ୍ରତ୍ୟକ୍ଷରେ। ମନ କ'ଣ ପାଣି ଦେଉଛି, ମନ ପାଣି ଦିଆଉଛି, ସେ ଦୃଷ୍ଟିରୁ ମନ ପାଣି ଦେଉଛି କିନ୍ତୁ ମନ ପ୍ରତ୍ୟକ୍ଷ ସଂଶ୍ଲିଷ୍ଟ ହେଉନି। ପ୍ରତ୍ୟକ୍ଷରେ ସଂଶ୍ଲିଷ୍ଟ କିଏ ହେଉଛି ନା, ହାତ ଗୋଡ଼ ଇତ୍ୟାଦି କର୍ମେନ୍ଦ୍ରିୟ ସମୟ। ଠିକ୍ ସେହିପରି ଭଗବାନ ପରମ୍ରହ୍ମ ରୂପରେ ଏ ସକଳ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ଏହାର ପାଳନକର୍ତ୍ତା ଏବଂ ଅନ୍ତିମରେ ଏହାର ଧ୍ୱଂସକର୍ତ୍ତା ମଧ୍ୟ, ସବୁ ତାଙ୍କ ପାଖରେ ଆସିବ, କିନ୍ତୁ ସେ ପ୍ରତ୍ୟକ୍ଷ ଭାବରେ କୌଣସିରେ ସଂଶ୍ଲିଷ୍ଟ ନୁହେଁ। ଉଦାହରଣ ଦିଆଯାଏ ଆକାଶରେ, ଏ ଅନନ୍ତ ଆକାଶରେ କେତେ ଅନନ୍ତ କୋଟି କୋଟି ଗ୍ରହ ନକ୍ଷତ୍ର ଘୁରି ବୁଲୁଛନ୍ତି, ଆକାଶ ମଧ୍ୟରେ ଅଛନ୍ତି, କିନ୍ତୁ ଆକାଶ କାହାକୁ ସ୍ପର୍ଶ କରୁନାହିଁ। ଆମର ଏଇ ହଲ୍ ଭିତରେ ବି ଆକାଶ ଅଛି, ଖାଲି ଏଇଟା ଆକାଶ, ଆକାଶ ଭିତରେ ହଲ୍ଟି ଅଛି, କାହିଁକି ନା ପୃଥିବୀ ଲୋକ ସେଇଟା ବି ଆକାଶ ଭିତରେ ଅଛି, କିନ୍ତୁ ଆକାଶ କାହାକୁ ସ୍ପର୍ଶ କରୁନି ପ୍ରତ୍ୟକ୍ଷରେ। ୟାକୁ ବୁଝିବାକୁ ପଡ଼ିବ। ଆକ୍ଚୁଆଲି ଦି ଫାର୍ଷ୍ଟ ଷ୍ଟେଟମେଣ୍ଟ ବ୍ରହ୍ମାଜୀ ହାଜ୍ ସେଡ୍,
this Brahma Jyoti that emanates from Bhagavan, the Supreme Lord. And it is omnipresent, spreads all over, ever expanding. And this Brahman is the cause of all the creation of the innumerable trillions of cosmic manifested universes, maintainer of all these things, and ultimately destroyer as well. How to understand this? But this Brahman is not directly linked with any material activities or with any gross matter. How to understand this? An example is given. Suppose we think to develop a nice garden. This thinking is the function of mind. Then mind inspires the senses. The senses of actions then come to the state of work. They cultivate the soil, put manure into it, make it fertile, and make necessary seedling, and before any season, before monsoon, they just place it in the soil, gradually it germinates and grows to the form of tree. So here, those who are interacting with the visible garden are the senses of action. Mind is not directly interacting in this sense. Mind is not actively associated with this. Though mind is getting the work done through the senses, and these senses cannot function without receiving the energy from mind. A mindless body's senses of knowledge or action cannot work. So, mind is doing in one sense, but mind is not directly involved in other sense. Then how to understand? It is the Brahman, the all-pervading universal cosmic consciousness, universe and beyond, everywhere, omnipresent, that enlighten everybody to see, to help them to march on the path of illumination. How to understand? Material mind has its own limit, cannot understand, but an example is given. You must have seen Julia Poco. That light emanates from Julia Poco in the dark. It helps you to see the thing. That emanates from Julia Poco. But in case of Julia Poco, it is a conditioned soul, anu. Atomic expansion of Krishna, it has its own limit. But Krishna or Bhagavan is infinite, absolute, and omnipresent. That is the difference between Jiva and Krishna. So Brahmaji here saying that illumination, that Brahman is emanating from Krishna, from Bhagavan, and it is spreading all over. Eju Brahma. Parameshwara Bhagavan Gatharu Asuchi, Bhagavan ka Sachit Anandama Siyangaru Asuchi, Ebang Sabdhatra Vyapi Javuchi. Ananta Akasi, Tari Sabdhatra Vyapi Javuchi. Ehi Brahmai, Sushti Samuhara Karana, Sushti Samuha Lanana Palanara Karana, Ebang Antimare, Tara Dhansara Karana, Sabane Madhyam, Se Brahma Gatharu Asuchi Thaukiri. Eta la Brahma Gatharu Prathama Gatha. And Brahma Bhagavan Hatha Kintu Brahma Bhagavan Hatha Bhagavan Brahma Rupere Kore Brahma Bhagavan Hatha Kana Se Uchanti Adhoya Vastu Ete Patha Kena Brahma Bhagavan Hatha Udbhita Ebang Akas Pari Vyakta Yadiyo Jada Padata Saita Tankar Kone Sampaka Nai Tebe Madhya Se Sabu Kichira Antar Ebang Bahare Virajman Kora Ame Udharan Dutu Akas Sabu Ade Pari Vyakta आकाश भीतर ग्रह नक्षत्र सब अछि कोटि कोटि अनंत कोटि ग्रह नक्षत्र अछि आकाश भीतर हो ना नै एवं ग्रह नक्षत्र भीतर मध्ये आकाश अछि आकाश कहले कोन बुझला एति बुझत खाली जगह
ଆଉ ଅଧିକା ବୁଝିପାରିବେନି, ମାନେ ମାଇଣ୍ଡ ଓଭରଲୋଡ଼ ହେଇଯିବ, ଖାଲି ଜାଗା ବୁଝି ବୁଝ, ଏଇଟା ଗୋଟେ ଖାଲି ଜାଗା ନା ନାହିଁ? ଆମେ ଯେଉଁ ବସିଛୁ ଏ ଛାତରୁ ଏପର୍ଯ୍ୟନ୍ତ ଏଇଟା ଖାଲି ଜାଗାଟା ନାହିଁ, ଏଇଟା ବି ଆକାଶ, ଏ ନାକ ପୋଡ଼ାଟା ବି ଆକାଶ, କାରଣ ଏଇଟା ଖାଲି ଜାଗା। ପୁଣି ଏ ଘର ବାହାରୁ ଚାଲିଗଲେ ଅନନ୍ତ ଆକାଶ ଆମେ ଚାରିଆଡ଼େ ଦେଖୁଛୁ, ଆମକୁ ଦେଖୁଛୁ ଆକାଶ କେମିତି ନେଳିଆ ନେଳିଆ ନାହିଁ, ଏଇଟା ଦୂର ଯୁଗ ସବୁଆଡ଼େ ପରିବ୍ୟାପ୍ତ। ଏଇ ଆକାଶ ଭିତରେ ଆମେ ସବୁ ଅଛେ, ଗ୍ରହ ନକ୍ଷତ୍ର ମାନ ରହୁଛନ୍ତି ଏବଂ ଗ୍ରହ ନକ୍ଷତ୍ର ଭିତରେ ମଧ୍ୟ ଆକାଶ ରହୁଛନ୍ତି, ଯେମିତି ଏଇଟା ଗୋଟେ ପୃଥିବୀ ଗ୍ରହ, ଏହା ଭିତରେ ଘରଟି ଆମେ କରିଛୁ ସଂକୀର୍ତ୍ତନ ମଣ୍ଡପ, ଏହା ଭିତରେ ଆକାଶ ଏଇଠି ଅଛନ୍ତି ଖାଲି ଜାଗା। ସେଇଭଳିଆ ବ୍ରହ୍ମାଜୀଠି କହୁଛନ୍ତି ଯେ ଯଦିଓ ଜଡ଼ ପଦାର୍ଥ ସହିତ ବ୍ରହ୍ମଙ୍କ ପରମ ବ୍ରହ୍ମଙ୍କର କୌଣସି ସମ୍ପର୍କ ନାହିଁ, ତଥାପି ସେ ସବୁ କିଛିର ଅନ୍ତରେ ଏବଂ ବାହାରେ ସର୍ବତ୍ର ବିରାଜମାନ, ସେଇଭଳି ବ୍ରହ୍ମ ରୂପରେ ସେ ସବୁଆଡ଼େ ପରିବ୍ୟାପ୍ତ। ମନ ବୁଦ୍ଧି ଇନ୍ଦ୍ରିୟ ଏବଂ ପ୍ରାଣବାୟୁ ତାଙ୍କୁ ସ୍ପର୍ଶ କରିପାରେ ନାହିଁ ବା ଜାଣିପାରେ ନାହିଁ। ବ୍ରହ୍ମନ୍ ଇଜ୍ ଓମ୍ନି ପ୍ରେଜେଣ୍ଟ, ବ୍ରହ୍ମାଜୀ ଇଜ୍ ସେଇଙ୍ଗ୍ ହି ହାଜ୍ ନୋ ଡାଇରେକ୍ଟ ଲିଙ୍କ୍ ୱିଥ୍ ଦି ମେଟେରିଆଲ ସବଷ୍ଟାନ୍ସ, ବଟ୍ ହି ରିମେନ୍ସ ପ୍ରେଜେଣ୍ଟ ୱିଦିନ୍ ଆଣ୍ଡ ୱିଦାଉଟ୍ ଦି ମେଟେରିଆଲ ମାନିଫେଷ୍ଟେସନ୍, ହି ରିମେନ୍ସ ପ୍ରେଜେଣ୍ଟ ଏଭ୍ରିୱେର୍। ଲାଇକ୍ ଫର୍ ଏକ୍ସାମ୍ପଲ୍, ବ୍ରହ୍ମାଜୀ ଇଜ୍ ଗିଭିଙ୍ଗ୍ ଦ ଏକ୍ସାମ୍ପଲ୍ ଅଫ୍ ସ୍କାଏ, ଇନ୍ ଦିସ୍ ଇନ୍ଫିନାଇଟ୍ ସ୍କାଏ ଇନ୍ୟୁମରେବଲ୍ କ୍ରୋସ୍ ଅଫ୍ ୟୁନିଭର୍ସେସ୍ ଅନ୍ ଷ୍ଟାର୍ସ ଅନ୍ ପ୍ଲାନେଟ୍ସ ଅଫ୍ ଦେୟାର୍, they are remaining within the sky and sky is remaining within that also. Suppose this is a hall we are sitting, this place the blank space is sky. So similarly Bhagavan Krishna, Bhagavan in form of Brahman, though do not have any direct interaction with the material substances or material activities, but remain present within and without this manifestation. ମନ ବୁଦ୍ଧି ଇନ୍ଦ୍ରିୟ ଏବଂ ପ୍ରାଣ ତାଙ୍କୁ ସ୍ପର୍ଶ କରିପାରେ ନାହିଁ ବା ଜାଣିପାରେ ନାହିଁ। ଆମେ ଯେଉଁ ଜଡ଼ ମନ ପାଇଛୁ, ଆମେ ଯେଉଁ ମନ ପାଇଛୁ, ଇନ୍ଦ୍ରିୟ ସମୂହ ପାଇଛୁ, ଏବଂ ଆମେ ଯେଉଁ ପ୍ରାଣବାୟୁ ପାଇଛେ, ଏ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ କାମ କରୁଛି, ଏବେ ସବୁ ଜଡ଼ୀୟ ପଦାର୍ଥ। ଇଏ ଗୋଟେ କ୍ଷୁଦ୍ର ପରିସର ଭିତରେ କାମ କରୁଛି, ଆଠୁ ଉର୍ଦ୍ଧକୁ ଉଠିପାରୁନାହିଁ, ତେଣୁକରି ଏସବୁ ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ ବୋଲି ଭଗବାନଙ୍କ ଅନ୍ୟ ନାମ ହେଉଛି ଅଧୋକ୍ଷଜ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଆମେ ତୁମେ ଜାଣିପାରିବା ନାହିଁ, ବୁଝିପାରିବା ନାହିଁ। ଏ ତତ୍ତ୍ୱକୁ ଆମେ କିପରି ବୁଝିବା? ଆମେ ଉଦାହରଣ ଦେଉ, ଧର ବିଦ୍ୟୁତ୍ ଶକ୍ତି ହେଉଛି ଗୋଟେ ଶକ୍ତି, ସେ ଶକ୍ତି ଯେତେବେଳେ ପଙ୍ଖା ଭିତରେ ଗତି ପଙ୍ଖା ଭିତରେ ସଞ୍ଚାଳିତ ହେଉଛି, ସେତେବେଳେ ପଙ୍ଖା ରୂପକ ଶରୀରଟି ପଙ୍ଖା ପରି କାମ କରୁଛି, ତାଠୁ କିଛି ଅଧିକା କରିପାରୁନାହିଁ। ଯେତେବେଳେ ଲାଇଟ୍ ଭିତରେ ଗତି କରୁଛି, ଟ୍ୟୁବଲାଇଟ୍ ପରି କାମ କରୁଛି, ଯେତେବେଳେ ମାଇକ୍ରୋଫୋନ୍ ଭିତରେ ଗତି କରୁଛି, ମାଇକ୍ରୋଫୋନ୍ ପରି କାମ କରୁଛି, ଯେତେବେଳେ ଟେଲିଭିଜନ ଭିତରେ ଗତି କରୁଛି, ସେତେବେଳେ ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଆମେ ସବୁ ଦେଖୁଛେ, ଯେତେବେଳେ କମ୍ପ୍ୟୁଟର ନାମକ ଶରୀର ଭିତରେ ଗତି କରୁଛି, ସେତେବେଳେ ଆମେ ଇମେଲ ପଠାଉଛେ, ବହୁତ ମାନେ କଥା କିଛି କରିପାରୁଛେ, ଅନଲାଇନ୍ ବିଜନେସ୍ କରୁଛେ, ବହୁତ କଥା କରିପାରୁଛେ। ସେଥିପାଇଁ ଏଠି ସେଇ ରକମର ଭଗବାନଙ୍କର ଅଣୁଅଂଶ ଜୀବ, ସିଏ ଯେତେବେଳେ ଶରୀର ମଧ୍ୟରେ ରହୁଛି, ଏ ଶରୀର ଶରୀର ଏବଂ ଶରୀରର ଇନ୍ଦ୍ରିୟ ସମୂହ ତାଙ୍କ କ୍ଷମତା ଅନୁସାରେ କାର୍ଯ୍ୟ କରିବାର ଶକ୍ତି ପ୍ରାପ୍ତ ହେଉଛନ୍ତି, କିନ୍ତୁ କ୍ଷମତା ଠାରୁ ଉର୍ଦ୍ଧ୍ୱକୁ ଉଠିପାରୁନାହାନ୍ତି। ସେଥିପାଇଁ ଭଗବାନ ଯିଏ ଅନନ୍ତ ଅଚିନ୍ତ ପୂର୍ଣ୍ଣ ପରମତତ୍ତ୍ୱ, ତାଙ୍କୁ ଆମେ ଜଡ଼ ମନ ଇନ୍ଦ୍ରିୟ
ଏବଂ ପ୍ରାଣ ବୁଦ୍ଧି ଏସବୁ ଦ୍ୱାରା ବୁଝିପାରିବା ନାହିଁ, ଭଗବତ ତତ୍ତ୍ୱକୁ ସ୍ପର୍ଶ କରିପାରିବା ନାହିଁ। ବ୍ରହ୍ମାଜୀ କଥା କହୁଛନ୍ତି, ଶେଷରେ କହୁଛନ୍ତି ସେହି ପରମେଶ୍ୱର ଭଗବାନଙ୍କୁ ମୁଁ ମୋର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। ସେଇ ଯିଏ ସର୍ବେଶ୍ୱରେଶ୍ୱର ପରମେଶ୍ୱର ଭଗବାନ, ମୁଁ ତାଙ୍କୁ ଦଣ୍ଡବତ ପ୍ରଣାମ କରୁଛି କହି ବ୍ରହ୍ମାଜୀ ଭଗବତ ତତ୍ତ୍ୱ ବିଷୟରେ ନାରଦ ମୁନିଙ୍କୁ ବୁଝୁଛନ୍ତି। ପୁଣି କ'ଣ କହିଲେ ପରବର୍ତ୍ତୀ ଶ୍ଳୋକରେ, ନା ଲୌହ ଯେପରି ଅଗ୍ନିର ସଂସ୍ପର୍ଶରେ ତପ୍ତ ହୋଇ ଅନ୍ୟ ବସ୍ତୁକୁ ଦହନ କରିବାର ସାମର୍ଥ୍ୟ ଲାଭ କରେ, ସେହିପରି ଦେହ ଇନ୍ଦ୍ରିୟ ପ୍ରାଣ ମନ ଏବଂ ବୁଦ୍ଧି ଜଡ଼ ହେଲେ ମଧ୍ୟ ଭଗବାନଙ୍କର ଚୈତନ୍ୟ ଅଂଶ ଦ୍ୱାରା ଆଦିଷ୍ଟ ହୋଇ ନିଜ ନିଜର କର୍ମରେ ପ୍ରବୃତ୍ତ ହୁଅନ୍ତି। ଲୁହା ଆଇରନ୍, ଲୁହା ଯେତେବେଳେ ଅଗ୍ନିର ସଂସ୍ପର୍ଶରେ ଆସେ, ଅଗ୍ନି ଭିତରେ ଯଦି ଆମେ ଲୁହାଟାକୁ ରଖିବା ଘଣ୍ଟେ, ସିଏ ତାତି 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 ପୁରା ଲାଲ ହୋଇଯିବ ନା ନାହିଁ, ସେତେବେଳେ ତାକୁ ଯେ ରେଡ୍ ହଟ୍, ସେ ବର୍ଣ୍ଣଟା ଅଗ୍ନିର ବର୍ଣ୍ଣ ସହିତ ସମାନ ଲାଲ ଯେମିତି ରଡନ। ସେତେବେଳେ ଅଗ୍ନିର ଯେମିତି ଦହନ କରିବା ଶକ୍ତି ଅଛି, ଅଗ୍ନିରେ ଆଙ୍ଗୁଠି ପଡ଼ିଲେ ଆଙ୍ଗୁଠା ପୋଡ଼ିଯିବ, ସେ ବିଚାର କରିବେ ଛୁଆଟା କି ବୁଢ଼ାଟା, ଛୋଟ ଛଅ ମାସିଆ ଶିଶୁ ଯାଇକି ଯଦି ଆଙ୍ଗୁଠି ପଡ଼ିଦେବ ସେ କ'ଣ ଛାଡ଼ିଦେବ, ସେ ପୋଡ଼ିବ। ଅଗ୍ନି ଯେମିତି ଦହନ କରିବାର ଶକ୍ତି ଅଛି, ସେଭଳି ଅଗ୍ନିର ସଂସ୍ପର୍ଶରେ ଆସି ଲୁହାଟା ମଧ୍ୟ ଉତ୍ତପ୍ତ ହୋଇ ଅଗ୍ନିବର୍ଣ୍ଣ ଧାରଣ କରି ଅର୍ଥାତ୍ ଲାଲ ବର୍ଣ୍ଣ ଧାରଣ କରି ତାର ମଧ୍ୟ ଦହନ କରିବାର ଶକ୍ତି ଅଛି। ତମେ ଲାଲ ଟିକ୍ ଟିକ୍ ଦେଖାଉଥିବା ତାତି ଥିବ, ଲୁହାଟା ତାକୁ ଧରିଦେବ ତମ ହାତ ପଟକାଇବନି, ମାଂସ ସିଝିଯିବନି, ତାର ବି ଦହନ କରିବାର ଶକ୍ତି ଅଛି। ସେହିଭଳି ବ୍ରହ୍ମାଜୀ ଏଠି କହୁଛନ୍ତି ଯେ ଭଗବାନଙ୍କର ଚୈତନ୍ୟ ଅଣୁଅଂଶ ଦ୍ୱାରା ଆବିଷ୍ଟ ହୋଇ ଦେହ ମନ ଇନ୍ଦ୍ରିୟ ପ୍ରାଣ ଏବଂ ବୁଦ୍ଧି ଜଡ଼ ହେଲେ ମଧ୍ୟ ନିଜ ନିଜ କର୍ମରେ ପ୍ରବୃତ ହୁଅନ୍ତି। ଏ ଯେଉଁ ସବୁ ଜଡ଼ ଶରୀର ସବୁ ତିଆରି ହୋଇଛି, ଜଡ଼ ଉପାଦାନ ମାନ ତିଆରି ହୋଇଛି, ଯେତେବେଳେ ସେମାନେ ଚିନ୍ମୟ ଆତ୍ମାର ସଂସ୍ପର୍ଶରେ ଆସନ୍ତି ସେତେବେଳେ ସଚେତିତ ହୋଇଯାଆନ୍ତି। ସଚେତିତ ହୋଇକରି ସେମାନଙ୍କର ଶକ୍ତି ଅନୁସାରେ ସେମାନେ କ୍ରିୟା କରନ୍ତି, ଯେମିତି ଆମେ କହିଲୁ ଇଲେକ୍ଟ୍ରିକ୍ ଫ୍ୟାନ୍ଟା ଇଲେକ୍ଟ୍ରିକ୍ ଫ୍ୟାନ୍ ପରି କାମ କରେ, କମ୍ପ୍ୟୁଟରଟା କମ୍ପ୍ୟୁଟର ପରି କାମ କରେ, ସେରକମ ବ୍ରହ୍ମାଜୀ କହୁଛନ୍ତି ଯେ ଭଗବାନଙ୍କ ଚୈତନ୍ୟାଂଶ, ମାନେ ଚୈତନ୍ୟ କହିଲେ ଚିନ୍ମୟ ଚେତନାମୟ, ଭଗବାନ ହେଉଛନ୍ତି ସତ୍ ଚିତ୍ ଏବଂ ଆନନ୍ଦମୟ, ଚିତ୍ କହିଲେ ଚେତନାମୟ, ସେ ପରମ ଚେତନାମୟ ଭଗବାନଙ୍କର ଅଣୁଅଂଶ ଜୀବ, ଭଗବାନଙ୍କର ଅଣୁଅଂଶ ହେଇଥିବାରୁ ସିଏ ମଧ୍ୟ ଚେତନାମୟ ବା ଚିନ୍ମୟ। ସିଏ ଯେତେବେଳେ ଶରୀରରେ ଅଧିଷ୍ଠାନ କରୁଛନ୍ତି ସେତେବେଳେ ସେ ଚିନ୍ମୟ ଆତ୍ମାଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ଇନ୍ଦ୍ରିୟ ମନ ପ୍ରାଣ ଏବଂ ବୁଦ୍ଧି ସେମାନଙ୍କ ସୋସ କର୍ମରେ ପ୍ରବୃତ୍ତ ହେଉଛନ୍ତି। ଅଗ୍ନି ଦ୍ୱାରା ତପ୍ତ ନହେଲେ ଲୌହ ଯେପରି ଦହନ କରିପାରେ ନାହିଁ, ଦେହର ଇନ୍ଦ୍ରିୟ ଗୁଡ଼ିକ ସେହିପରି ପରମ୍ବ୍ରହ୍ମ ଦ୍ୱାରା ଅନୁବୃତ ନହେଲେ କର୍ମ କରିପାରନ୍ତି ନାହିଁ। ଖାଲି ଲୁହାଟା ଶୀତ ଦିନ ଖାଲି ଲୁହାଟା ଏଠି ପଡ଼ିଛି ଛଅ ମାସ ହେଲା, ତମେ ସେ ଲୁହାଟା ଆଣିକିରି କାଠି କୁଟା କଟେଇ ତାକୁ କାଠି କୁଟା ପିଟିବ ସେ କ'ଣ ଜଳିବ? ସେ ଲୁହାଟା ଯଦି ଅଗ୍ନି ସଂସ୍ପର୍ଶରେ ଆସିବ ତାତି ତାତି ଲାଲ ଟୁକ୍ ଟୁକ୍ ହେଇଯିବ, ତା ଦେହରେ ଶୁଖିଲା କାଗଜ ଲଗ ନା ସେ ବି ଜଳି ଉଠିବ, ଶୁଖିଲା କାଗଜ ଲଗେଇ ଫୁଙ୍କି ଦିଅ ଜଳି ଉଠିବ, ସେତେବେଳେ କାଠ ଶୁଖିଲା କାଠ ପାଠ ଯାହା ଦେବ ଜଳିବ। ସେରକମ ବ୍ରହ୍ମାଜୀ ଏଠି କହୁଛନ୍ତି ଲୌହ ଯେମିତି ଅଗ୍ନି ସଂସ୍ପର୍ଶରେ ଆସି ଦହନ କରିବାର ଶକ୍ତି ପ୍ରାପ୍ତ ହୁଏ, ଠିକ୍ ସେହିପରି ଯଦି ସେ ଅଗ୍ନିର ସଂସ୍ପର୍ଶରେ ନ ଆସନ୍ତା, ଦହନ କରିବାର ଶକ୍ତି ତାର ନଥାନ୍ତା, ଠିକ୍ ସେହିପରି ଇନ୍ଦ୍ରିୟ ଗୁଡ଼ିକ ପରମ ବ୍ରହ୍ମଙ୍କ ଦ୍ୱାରା ଅନୁଭୂତ ନହେଲେ କର୍ମ କରିପାରନ୍ତି ନାହିଁ। ପରମ ବ୍ରହ୍ମଙ୍କ ଦ୍ୱାରା କିପରି ଅନୁଭୂତ? ପରମ ବ୍ରହ୍ମ କିଏ? ନା ଭଗବାନ।
ভগবানকর অন্যতম প্রকাশ পরম ব্রহ্ম। পরম ব্রহ্ম দ্বারা কিপর অনুগৃহীত হচ্ছেন না, গোটিয়ে শরীরে গোটে জীবাত্মার শরীরে দুই ব্রহ্ম রয়েছেন, জীব ব্রহ্ম এবং পরম ব্রহ্ম। জীব পরম ভেটাভেটি বলি প্রাচীন ওড়িয়া সাহিত্যে রহস্যম বৈষ্ণব শাস্ত্র মানকের এই শব্দ ব্যবহার করা হয়েছে। জীবাত্মা সেই পরমাত্মাঙ্কর অনুবংশ হইতিবা হেতু সে চেতনাময় এবং সে কাহা শক্তিরে সচেতিত না পরম ব্রহ্মঙ্কর শক্তি। সেই কথা উপনিষদরে কুহাযাইছে নিত্য নিত্যনাম চেতনাশ্চ চেতনা, মানে ভগবান নিত্য, ভগবান কে না কৃষ্ণ, পেতিচাংশ কলাপুঞ্চ কৃষ্ণস্তু ভগবান পরমেশ্বর ভগবান শ্রীকৃষ্ণ জীবন সে পরম নিত্য, জীব তাঙ্কর অনুবংশ হিসাবে জীব মধ্য নিত্য, সে অচিন্ত অনন্ত ভাবে পূর্ণ পরম চেতনাময় জীব তাঙ্কর অনুবংশ হিসাবে জীব মধ্য তার শুদ্ধ স্বরূপে চেতনাময় সবু অবস্থায় চেতনাময়। এটা কিন্তু চেতনাময় ঢাঙ্কি যাইছি মায়ের পর্দারে কিন্তু চেতনাময়, কিন্তু পার্থক্য হচ্ছে তারপরে কৃষ্ণ হচ্ছেন পরমামৃত তত্ত্ব অবিনাশী তত্ত্ব, তাঙ্কর অনুবংশ হিসাবে জীব মধ্যে অবিনাশী বা অমর, কিন্তু পার্থক্য হচ্ছে একমাত্র কৃষ্ণ সমস্ত জীবগণকর তথা সমস্ত জীবন ধারণর সবুকিছু শক্তি প্রদান করতে। অতএব পরমব্রহ্ম স্বরূপে ভগবান যেতবে জীবাত্মা সহ গোটিয়ে শরীরের অধিষ্ঠান করতে সেই পরমব্রহ্ম ঠার শক্তিপ্রাপ্ত হয়ে জীবাত্মা শক্তিময় হচ্ছেন এবং সে ক্রিয়াশক্তি ইত্যাদি বিভিন্ন শক্তি প্রাপ্ত হলা পরে গোটিয়ে ইন্দ্রিয় সমূহকে সে শক্তি প্রদান করতে, ফলরে ইন্দ্রিয়গুলিক কার্যক্ষম হচ্ছে। তেণুকরি যদি আমি ভিত্তিরিয়া দেখিবা পরম ব্রহ্মঙ্ক দ্বারা গৃহীত অনুগৃহীত নহেলে ইন্দ্রিয় সমূহ প্রাণ বুদ্ধি ইত্যাদি কিছু কার্য করিপারিবে নাহিঁ। অ্যাকচুয়ালি নিদার মাইন্ড ইন্টেলিজেন্স লাইফ এর অল দি সেন্সেস ক্যান ফাংশন ইফ দে আর নট গ্রেসড বাই দি সুপ্রিম ব্রহ্মন পরম ব্রহ্ম। হাউ টু আন্ডারস্ট্যান্ড দিস স্টেটমেন্ট অফ শ্রীমদ্ ভাগবতম presented by Brahmaji to Narada Muni. See, after all, this body, mind, intelligence, etc., they are material substance. In other words, in Sanskrit they call jada. What is the definition of the word jada? The other definition of the word jada, that which is stagnated, which is devoid of any action ability, whether action in form of thinking or in form of doing, jadiya avastha, jada. So when such material substance come in contact with the conscious self, then within the purview of that limitation they become conscious. But the conscious self inherit the potency from whom? From Supreme Brahman Krishna, who remains present in form of super soul in every living entity's heart. That is why in Upanishad it has been said, it is said in Upanishad, that Krishna is eternal, so also his atomic expansion, the source was his atomic expansion. Krishna is supremely immortal, so also his atomic expansion, this living entity.
Krishna is infinitely supremely nectar and soul soul. His atomic expansion gives. But only difference is that it is only one Krishna and Krishna alone who supplies all the ingredients to all the givers and to everyone to remain alive, to sustain their life. Sethi Pai. Therefore, until and unless one is graced by Param Brahma, this matter cannot function. Prashna uthe, bibhinna sarira kahi jiva pauchi. Sabu sarira karja karya sakti to saman ne. Gote gote sarira dhariman ka manasika karja se bahut karanti, bahi padha padhi karanti, lekha lekhi karanti, kar kurakam sakti unsari. जड़े बहुत दैहिक श्रम प्रदान करती आम देखल जो उदाहरण दूचु जगन्नाथ जंगल सेवे आम तथापेत सेवे आम देखल सेठिकार आदिवासी लोक मैंने बड़ परिश्रम करोलाखोली तो खुला कर सब जो फासी गच सब छोट गई लगुच्छे मुझे देखी प्राय घंटा के ସେ କୋଡ଼ିଟା ଖଣ୍ଡେ ଗଛ ଲଗାଇଛନ୍ତି ମୁଁ ଭାବିଲି ମନେ ମନେ ମୁଁ ଘଣ୍ଟାକୁ ଶହେଟା ଗଛ ଲଗାଇଲି ମୁଁ ଲକ୍ଷ୍ୟ କରି ଆଣିଲି ତା ପରଦିନ ମୁଁ ଯାଇ ଗଛ ଯେତେବେଳେ ଲଗାଇଲି ଖୋଳା ଖୋଳି କରି ସବୁ ଏକୁଟିଆ ଗୋଟିଏ କହିଲି ମୋତେ ବାରଣ କଲେ ନାଇଁ ଆପଣଙ୍କ ମୁଁ କହିଲି ନାଇଁ ନାଇଁ ମୋତେ ସେବା କରିବେ ଯେ ତମେମାନେ କଲି ଭଗବାନ ସେବା କରିବେ ମୁଁ ବଞ୍ଚିତ ହେବି ଏବେ କଲି ପାଞ୍ଚଟା ଗଛ ଲଗେଇକିନା ମୁଁ ତ ମାନେ ମୋ ଜୀବନ ଚାଲିଯାଉ ସେଇଟା ଲାଗିଲା ତେଣୁକରି କାହାକୁ କୋଉ ଶକ୍ତି ଭଗବାନ କିପରି ଦେଇଛନ୍ତି ନା ଜୀବ ତାର କର୍ମ ଅନୁଯାୟୀ ଯୋଉ ପରିମାଣରେ ଯୋଉ ଶକ୍ତି ପାଇବା ପାଇଁ ସେ ଯୋଗ୍ୟ ତାକୁ ସେଇ ପରିମାଣରେ ସେଇ ଶକ୍ତି ଦେଉଛନ୍ତି ସେଥିପାଇଁ ପ୍ରଭୁପାଦଜୀ ମହାରାଜ ଏ ଶ୍ଳୋକର ଭାବାର୍ଥରେ ଲେଖିଛନ୍ତି ଯେ କୃଷ୍ଣ ଅର୍ଜୁନ କହୁଛନ୍ତି ଗୀତାର ଉପଦେଶ କରି ମତ ସ୍ମୃତି ଜ୍ଞାନ ଅପହରଣ ମୋ ଠାରୁ ସ୍ମୃତି ଜ୍ଞାନ ଏବଂ ବିସ୍ମୃତି ସବୁ ଜୀବ ପାଏ ତାର କର୍ମ ଅନୁଯାୟୀ କୃଷ୍ଣ ନିରପେକ୍ଷ ସିଏ ଜୀବର କର୍ମ ଅନୁଯାୟୀ ବଦ୍ଧ ଜୀବର କର୍ମ ଅନୁଯାୟୀ ତାକୁ ଦିଏ ତାକୁ ଓଡ଼ିଆ ପୟାରେ ଭଲ ଭାବେ ଲେଖିଛନ୍ତି ଆମର ଜଗନ୍ନାଥ ଦାସ କ'ଣ ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ ଏଇଟା ହେଉଛି ତତ୍ତ୍ୱ ଏଇଟା ହେଉଛି ଭଗବତ ବିଜ୍ଞାନ ଏଇ ସୃଷ୍ଟି କିପରି କାର୍ଯ୍ୟ କରୁଛି ହାଉ ଦିସ୍ ୱାର୍ଲଡ ଇଜ୍ ଫଙ୍କସନିଂ ହାଉ ଦିସ୍ ୟୁନିଭର୍ସେସ୍ ଆର୍ ଫଙ୍କସନିଂ ୱାନ୍ ନିଡ୍ସ ଟୁ ନୋ ଏସବୁ ଜାଣିବାକୁ ପଡ଼ିବ ହେଲେ ଆମେ ପ୍ରକୃତରେ ଆମ ସ୍ଥିତିଟା କ'ଣ ବୁଝିପାରିବା ଏଠି ସେ ସେଇ କଥା କହୁଛନ୍ତି ଭାବାର୍ଥରେ ପ୍ରଭୁପାଦଜୀ କହିଲେ ଉତ୍ତପ୍ତ ଲୌହ ଅନ୍ୟ ବସ୍ତୁକୁ ଦହନ କରିପାରେ କିନ୍ତୁ ଅଗ୍ନିକୁ ଦହନ କରିପାରେ ନାହିଁ ଏଟା ଆତ୍ମା ପରମାତ୍ମା ସମ୍ବନ୍ଧରେ କହିଲେ ଆରେ ଲୁହାଟା ନିଆଁ ସଂସ୍ପର୍ଶରେ ଆସିଲେ ତାତି ଉଠି ଲାଲ ହୋଇକି ଦହନ କରିବାର ଶକ୍ତି ପାଏ କିନ୍ତୁ ମୂଳ ନିଆଁକୁ କ'ଣ ସେ ଦହନ କରିବ ମୂଳ ନିଆଁ ପାଖରେ ସେ ଆହୁରି ତାତିଯିବ ଦହନ କରିବା ଶକ୍ତି ପାଇବ କିନ୍ତୁ ନିଆଁକୁ ତ ଦହନ କରିପାରିବ ନାହିଁ ଭେରି ନାଇସ୍ ଏକ୍ଜାମ୍ପଲ୍ ପ୍ରଭୁପାଦ ହୋଇପାରିବ ଦି ରେଡ୍ ହଟ୍ କମିଂ ଇନ୍ କଣ୍ଟାକ୍ଟ ୱିଥ୍ ଦି ଫାୟାର୍ ଗେନ୍ସ ଦି ପୋଟେନ୍ସି ଟୁ ବର୍ଣ୍ଣ ଅଦର୍ ବଟ୍ କ୍ୟାନଟ୍ ବର୍ଣ୍ଣ ଦି ଅରିଜିନାଲ୍ ଫାୟାର୍ ଇଜ୍ ଇଟ୍ ପସିବଲ୍ Because fire is a burning phenomenon. When this red hot will once again come in contact with the fire, it will become hotter. But it cannot extinguish the fire. Can it? No. Similarly, saipari, jo anu atma, ame jo jivatma, atyanta naganya. ଭାଗବତର ଉକ୍ତି ଅନୁସାରେ ଗୋଟିଏ ଆତ୍ମାର ଆକାର ହେଉଛି କେଶାଗ୍ର କେଶର ଉପରଟା ଯେଉଁଟା ଖାଲିଆକୁ ଦେଖନ୍ତି ତାର 10,000 ଭାଗରୁ ଭାଗେ
ଆଜି ସମାଜରେ କଣ ଦେଇଛି, ଗୋଟେ ବୈଜ୍ଞାନିକ କିଏ କହିଛି ସେ ଗୋଟେ ଜୀବନ୍ତ ଶରୀର ମୃତ ଶରୀରକୁ ଓଜନ କରିକି ବହୁତ ଗବେଷଣା କରି କହିଛି ଆତ୍ମାର ଓଜନ ହେଉଛି 21 ଗ୍ରାମ। ଓଜନ କଥା ତରାଜୁରେ ଆଜି ସମାଜରେ ବାହାରିଛି 21 ଗ୍ରାମ। କିନ୍ତୁ ଆମେ ଭାଗବତ କଥା ପାଇଁ ସ୍ୱୀକାର କରିବା, ସେଟା ସ୍ୱୟଂ ଭଗବାନଙ୍କ କଥା। ତା ଦେହରେ କଣ ଯାଇଛି ନା ଆତ୍ମା, ଆମେ ଯେଉଁ ଆତ୍ମା ଆମମାନଙ୍କର ଆକାର କେତେ ବଡ଼ ନା କେଶାଗ୍ର, ମାନେ କେତେ ଗୁଡ଼େ କେଶ ବାଳ ଅଛି ମୁଣ୍ଡରେ, ଗୋଟିଏ ବାଳ ମାନ ତାର ଅଗ୍ର ପୁରା ଉପରିକ ଖାଲି ଆଖିରେ ଦେଖାଯିବନି, ତାକୁ 10,000 ଖଣ୍ଡ କରିଦିଅ, କୋଉ ବ୍ଲେଡ୍ରେ ତାକୁ 10,000 ଖଣ୍ଡ କରିବନି, କାରଣ ଏତେ ଛୋଟ ସୁନ୍ଦର କରିବ ତାକୁ, ଯେମିତି କହନ୍ତି ସେରେ ରଶ୍ମି କିରଣ ଦ୍ୱାରା ତମେ 10,000 ଖଣ୍ଡ କରିବ, ତାହେଲେ 10,000 ଭାଗି ଜେରିକି ଆକାର ଆତ୍ମା ସେରିକି ଆକାର। କିନ୍ତୁ କୃଷ୍ଣ ହେଉଛନ୍ତି ଅନନ୍ତ ଅଦ୍ୱୟପୂର୍ଣ୍ଣ ପରମତତ୍ତ୍ୱ, ସେ ବିଭୁ ଆମେ ଅଣୁ। କିନ୍ତୁ ଆମ ପାଇଁ ସାନ୍ତ୍ୱନା ବାକ୍ୟ ହେଉଛି ଆମେ କୃଷ୍ଣଙ୍କର ଅଣୁଅଂଶ ହୋଇଥିବା ହେତୁ ଆମେ ମଧ୍ୟ କୃଷ୍ଣ ଯେପରି ପରମ ସଚ୍ଚିଦାନନ୍ଦମୟ, ଆମେ ମଧ୍ୟ ସଚ୍ଚିଦାନନ୍ଦ। ଏଡ଼ିଟି ଜିନିଷ କିନ୍ତୁ ଚମତ୍କାର କାମ କରିପାରିବ, ଗୋଟେ ଗ୍ରହର ବି ସେ ଅଧୀଶ୍ୱର ହୋଇପାରିବ। ଆମେ ସବୁ ଶରୀର ପାଇଛୁ, ଏଟା ହେଉଛି ମଣିଷ ଶରୀର, ଏଇ ଯେଉଁ ନିର୍ଦ୍ଦିଷ୍ଟ ମଣିଷ ଶରୀର ଆମେ ପାଇଛେ, ୟା ଭିତରେ ଅନେକ ଆତ୍ମା ରହୁଛନ୍ତି, କାରଣ ଆ ଭିତରେ କୃମି ରହୁଥିବେ, ଶରୀର ଭିତରେ ବିଭିନ୍ନ ରକମର ଲିଭିଂ ଅର୍ଗାନ୍ ଥିବ, ସେମାନେ ବି ଗୋଟିଏ ଗୋଟିଏ ଆତ୍ମା। କିନ୍ତୁ ଏ ଶରୀରଟା ସେହିସବୁ ଅବସ୍ଥାରେ ଥିବା ଆତ୍ମାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଯେଉଁ ଆତ୍ମା ଆଡ଼ଭାନ୍ସ ହୋଇ ଉନ୍ନତି କରିଛି ଚେତନା ସ୍ତରରେ, ତା ପାଇଁ ଶରୀରଟା ଉଦ୍ଦିଷ୍ଟ। ସେହିପରି ପର୍ବତରେ ବି ଗୋଟିଏ ଆତ୍ମା ରହୁଛି, ଯେଉଁଟାକି ଯେଉଁ ପର୍ବତ ଶରୀର ଗୋଟେ ନିର୍ଦ୍ଦିଷ୍ଟ ଆତ୍ମା ପାଇଁ ଉପକୃତ, କିନ୍ତୁ ସେ ପର୍ବତରେ ବାଘ ଭାଲୁ ସାପ ପକ୍ଷୀ ସବୁ କେତେ ରହୁଛନ୍ତି, ସେମାନେ ବି ଗୋଟିଏ ଗୋଟେ ନିର୍ଦ୍ଦିଷ୍ଟ ଆତ୍ମା ସେ ଶରୀର ପାଇଛନ୍ତି। ସେରକମ ଚେତନାର କ୍ରମୋନ୍ନତିରେ ଆତ୍ମାର ଉନ୍ନତି, କାରଣ ଆତ୍ମା ହେଉଛି ଚିନ୍ମୟ ବସ୍ତୁ। ସେଥିପାଇଁ ଭକ୍ତି ବିନୋଦ ଠାକୁର, ସଚ୍ଚିଦାନନ୍ଦ ଭକ୍ତି ବିନୋଦ ଠାକୁର, ଆମ ଦାଦାକୁ କୁହାଯାଏ ଭକ୍ତି ବିନୋଦ ଧାରା ଗୁରୁଦେବଙ୍କ ପ୍ରାଣ, ସିଏ ଚେତନାକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ଆବୃତ ଚେତନା, ସଙ୍କୁଚିତ ଚେତନା, ମୁକୁଳିତ ଚେତନା, ବିକଶିତ ଚେତନା ଏବଂ ପୂର୍ଣ୍ଣ ବିକଶିତ ଚେତନା। ମନୁଷ୍ୟ ସ୍ୱର ପାଇଛି ଯେଉଁମାନେ, ଯେଉଁ ଆତ୍ମାମାନେ ମନୁଷ୍ୟ ସ୍ୱର ପାଇଛନ୍ତି, ଆମର ଏକମାତ୍ର ଧର୍ମ ହେବା ଉଚିତ, ଏକମାତ୍ର ଜୀବନର ଲକ୍ଷ୍ୟ ହେବା ଉଚିତ ଆମ ଚେତନାକୁ କେମିତି ଅଧିକ ଉର୍ଦ୍ଧ୍ୱଗାମୀ କରିବା। କିନ୍ତୁ ସେ କ୍ଷେତ୍ରରେ ଆମେ ବହୁତ ବାଧା ବିଘ୍ନ ସମ୍ମୁଖୀନ, କାହିଁକି ନା ଆମେ ମାଇକ ଜଗତରେ ଅଛୁ, ଅନନ୍ତ କୋଟି ମାଇକ ଶରୀର ପାଇକି ମାଇକ ଦୁର୍ବଳତା ଆମ ଭିତରେ ଭରି ରହିଛି, ଫଳରେ ଆମେ ଚେତନାକୁ ଉନ୍ନତି କରିବାକୁ ଯାଇକିରି ପୁଣି ମାଇକ ଆକର୍ଷଣରେ ପଡ଼ିକି ଆମର ଊର୍ଦ୍ଧ୍ୱଗତିକୁ ଅଧୋଗତିରେ ପରିଣାମ କରୁ। ସେଥିପାଇଁ ତାକୁ ହିଁ କଣ୍ଟ୍ରୋଲ କରିବାଟା ହେଉଛି ସାଧନା। ଭକ୍ତି ସାହିତ୍ୟ କ'ଣ କହିଲେ, ଭକ୍ତି ଯୋଗ ଦର୍ଶନ କ'ଣ କହିଲେ, ଯେ ଆମେ ନିଜ ଶକ୍ତି ବଳରେ ମାଇକ ଆକର୍ଷଣକୁ ଆଡ଼େଇ ପାରିବା ନାହିଁ। ହୁଏତ ମାଇକ ଆକର୍ଷଣ ଗୋଟେ ଯୁବକ ଯୁବତୀ ପ୍ରତି ଆକର୍ଷଣ ବା ଯୁବତୀ ଯୁବକ ପ୍ରତି ଆକର୍ଷଣକୁ ତ୍ୟାଗ କରିଦେଇପାରେ, ଏଇଟା ସହଜ, ଏଇଟା ସବୁଠୁ ସହଜ ବୋଲି ମୁଁ ଭାବେ, ଏଇଟା ହୁଏତ ତ୍ୟାଗ କରିଦେଇପାରେ, କିନ୍ତୁ ଲାଭ ପୂଜା ପ୍ରତିଷ୍ଠା କ୍ଷମତା ଏସବୁ ତ୍ୟାଗ କରିବା ସହଜ ନୁହେଁ। ତେଣୁକରି ଏସବୁକୁ ଆମେ ନିଜ ଶକ୍ତି ବଳରେ ତ୍ୟାଗ କରିପାରିବା ନାହିଁ, ସେଥିପାଇଁ ଆମକୁ ନିରନ୍ତର ଭଗବାନ ସର୍ବଶକ୍ତିମାନ ଭଗବାନଙ୍କର ଚରଣାରବିନ୍ଦରେ କୃପାଭିକ୍ଷା କରିବାକୁ ପଡ଼ିବ। ଦି ପ୍ରୋବ୍ଲେମ ରିମେନ୍ସ ହିୟର ଦ୍ୟାଟ ଦୋଜ୍ ଅଫ୍ ଅସ୍ ଅବଟେନ୍ ଦି ରେୟର୍ଲି ଆଚିଭ୍ ହ୍ୟୁମାନ୍ ଲାଭ୍ ଇନ୍ ହ୍ୟୁମାନ୍ ଫର୍ମ, ଇଟ୍ ଇଜ୍ ସପୋଜ୍ ଟୁ ବି ସିଚୁଏଟେଡ୍ ଆଟ୍ ଆନ୍ ଆଡଭାନ୍ସ ଷ୍ଟେଟ୍ ଅଫ୍ କନ୍ସିୟସନେସ୍, ସୋ ଫର୍ ହ୍ୟୁମାନ୍ ବିଙ୍ଗ୍ ଇଟ୍ ସୁଡ୍ ବି ଦି ସୋଲ୍ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଅଫ୍ ଦି ପର୍ଟିକୁଲାର ସୋଲ୍
who has been awarded with the human form, to make use of the human form and the senses of knowledge and senses of action to further make advancement of the level of consciousness. Onto the attainment of the supreme destination, inconceivable supreme destination, Krishna Prem. But in the process, we encounter with lot of difficulties and obstacles. Why? Because we have been traveling through trillions of species of life here before. Maya-prone species of life. So this my weakness, those remain stockpiled within us. Maya doesn't mean necessarily only the attraction of opposite sex. Perhaps that is the easiest thing that one can give up. But in other form, labha, puja, pratishtha, then that follows with enviousness, conspiracy, this, that, then self-consolation, okay, I will conspire and finish my enemy, then I will do many good auspicious work so that the sin can be balanced. This is also Maya problem. Maya kahila bibhinna chamatkar avadhana sagadhana patiyasi shakti. Labha puja padishasla sekhu asela chakrant ari sima sattru sima da virod kuti. Me emiti vata plan kar devi kaushala de se pura jiva, chari panjiv jiva. Aacha mutya aparadha kari thiri tal jauchi bhatran ষোলমান হচ্ছে ধর পঁচিশ মান এখানে নেবি বসে সে পাপটা বালান্স হয়ে না নিজকে ঠকিবা কথা সেই দশ অপরাধ ভিতরে গোটে অপরাধ হচ্ছে নাম বলে পাপ বুঝি আরে পাপ করি মনে ইচ্ছা তাহলে নাম নিয়ে যা বালান্স হয়ে না বাবা ভগবান জাঁচান আমার অন্তর কথা তেমন সত্য সহ বুঝামা করিহব তেমনি মনুষ্য স্বর পাইছে মানে আমি নিষ্কপট নিরলস এবং সৎপথর পথিক হব সে বেদরে কুহাল অশোধ মা সদ্গময় মৃত্যু মা জ্যোতির্গময় তমসাং মা এ সরি মৃত্যু মা অমৃতঙ্গময় তমসাং মা জ্যোতির্গময় সত্য পথে ধর্ম পথে নিয়ে যাও মতে অন্ধারর বহু দূর আলোকিত পথে এই যে সত্যর পথ জ্ঞানর পথ প্রজ্ঞান পথ দিব্যজ্ঞানর পথ এটা হচ্ছে আলোকময় এবং ভগবান হচ্ছেন পরম জ্ঞানময় অর্থাৎ সে পরম আলোকময় প্রজ্ঞালোকময় সেই প্রজ্ঞালোক চারিআড়ে বিচ্ছুরিত ব্রহ্মস্বরূপ তাকে কুহযায় বুঝিপার ଏଠି ସେଥିପାଇଁ ପ୍ରଭୁପା ଜୀ ମହାରାଜ କିନ୍ତୁ ତାଙ୍କର ଯେଉଁ ଚିଦଂଶ ଅଣୁଅଂଶ ଚିନ୍ମା ଆତ୍ମା ତାଙ୍କଠୁ ଶକ୍ତି ପ୍ରାପ୍ତ ହୋଇ ଅନ୍ୟ ଭିତରେ ପରିବର୍ତ୍ତନ ଆଣିଦେଇପାରେ ଗୋଟିଏ ଆତ୍ମାଙ୍କୁ ରକ୍ଷା କରିଦେଇପାରେ ଏବଂ ଗୋଟିଏ ଆତ୍ମାଙ୍କୁ ରକ୍ଷା କରିବା ଅନନ୍ତ କୋଟି ଡାକ୍ତରଖାନା ପ୍ରତିଷ୍ଠା କରିବା ଅପେକ୍ଷା ଅନନ୍ତ କୋଟି ଗୁଣ ଅଧିକ ମହତର ଏକ କାର୍ଯ୍ୟ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଉପରେ ଜଣେ ପରମ ଆତ୍ମଲୁପ୍ତ ସମ୍ପନ୍ନ ମହା ପ୍ରଜ୍ଞାମାନ ପୁରୁଷ ଏକଥା କହିଛନ୍ତି ଡାକ୍ତରଖାନାଟେ କରିଦେବ କଣ ତମେ ତା କର୍ମଟାକୁ ହଟେଇଦେବ ସେଟା ଲୋକରେ ତ ପପୁଲାର ହେଇଯିବ ଆରେ ଦେଖରେ ଡାକ୍ତରଖାନା କଲା କେତେ ରହିଲା ଠକ ସତ କିନ୍ତୁ ତାଠେ ଯେ ଅନେକ କୋଟି ଗୁଣ ଅଧିକା ମଙ୍ଗଳବାର କାର୍ଯ୍ୟ ଗୋଟେ ଆତ୍ମାକୁ ଉଦ୍ଧାର କରିବା ଏଇଟାକୁ କେହି ବୁଝିବେନି କାହିଁକି ମାଇକ ଜଗତରେ ମାୟା ଦ୍ୱାରା ସମସ୍ତେ ପ୍ରଭାବିତ ସେଥିପାଇଁ ଶାସ୍ତ୍ରରେ କୁହାଗଲା ପ୍ରକୃତ ହିତକାରୀ କଥା କହିବା ଏବଂ ଶୁଣିବା ପରି ବକ୍ତା ଏବଂ ଶ୍ରୋତାମାନେ ଅତି ଦୁର୍ଲଭ ଏ ମାଇକ ଜଗତ ଏଠି ପ୍ରଭୁପା ଜୀ ମହାରାଜ ପୁଣି କ'ଣ କହିଲେ ଦେଖନ୍ତୁ କାର୍ଯ୍ୟକାରୀ କ୍ଷମତା ସେ ବନ୍ଧର ଏବଂ ଭଗବାନ ଯେତେବେଳେ ସେ ଶକ୍ତି ଛଡ଼ାଇ ନିଅନ୍ତି ସେତେବେଳେ ବଦ୍ଧ ଜୀବର ବିଭିନ୍ନ ଇନ୍ଦ୍ରିୟ କାର୍ଯ୍ୟକାରୀ କ୍ଷମତା ନଥାଏ ଭଗବାନ ହେଉଛନ୍ତି ସବୁ ଶକ୍ତିର ଉତ୍ସ ଆମେ ପ୍ରଥମ କହିଛୁ ଭଗବାନ ଇଜ୍ ଦି ସୁପ୍ରିମ୍ ଆଣ୍ଡ ଆବସୋଲ୍ୟୁଟ୍ ସୋର୍ସ ଅଫ୍ ସୋଲ୍ ସୋର୍ସ ଅଫ୍ ଏଭ୍ରି ଏନର୍ଜି ଇଜ୍ ଦି ସୁପ୍ରିମ୍ ଏନର୍ଜେଟିକ୍
ଜୀବ ତଟସ୍ଥ ଶକ୍ତି, କେବଳ ତଟସ୍ଥ ଶକ୍ତି ହିସାବରେ ତାର କାର୍ଯ୍ୟ କରିବାର ଶକ୍ତି ନାହିଁ। ଯଦିଓ ସେ ଚେତନାମ ଦେଖାଗଲାନି, ପରମେଶ୍ୱର ଦେଖାଗଲା। ଜୀବ ହେଉଛି ଭଗବାନଙ୍କ ଅନ୍ୟତମ ଶକ୍ତି, ତଟସ୍ଥ ଶକ୍ତି। ଭଗବାନଙ୍କ ଶକ୍ତି ଠାରୁ ସେ ମଧ୍ୟ ସଚିତ ଆନନ୍ଦମୟ, କିନ୍ତୁ ସିଏ କ୍ରିୟା କରିବାର ଶକ୍ତି ନାହିଁ ତାର। ସେଥିପାଇଁ ଗୀତାରେ ଆତ୍ମାର ପ୍ରକୃତି ବିଷୟରେ ଭଗବାନ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ଗୋଟିଏ ଶବ୍ଦ ବ୍ୟବହାର ହେଉଛି ସ୍ଥାଣୁ। ସ୍ଥାଣୁ ବୋଇଲେ ଯେ ଜଳ ଶକ୍ତି ବିହୀନ ଯାଇପାରିବ ନାହିଁ, ଗୋଟେ ପାରାଲିସିସ୍ ପେସେଣ୍ଟ, ସେ କ'ଣ କୁଆଡ଼େ ଯାଇପାରିବ, ହାତ ଗୋଡ଼ ତାର କାମ କରୁନି, ଯାଇପାରିବ। ଭଗବାନ ହେଉଛନ୍ତି ଅନନ୍ତ ଭାବରେ ପୂର୍ଣ୍ଣ ପରମ କରୁଣାମୟ କୃଷ୍ଣ ଜଗନ୍ନାଥ। ସିଏ ଅହେତୁକି କରୁଣା ପ୍ରଦର୍ଶନ କରି ଜୀବକୁ ଅଣୁସ୍ୱାଧୀନତା ପ୍ରାପ୍ତ କରିଛନ୍ତି, କିପରି ସେ ଚଳ ଶକ୍ତି ପ୍ରାପ୍ତ କରି, ମାନେ ସେ ଇଚ୍ଛା ଶକ୍ତି, ବାଞ୍ଛା ଶକ୍ତି ପ୍ରାପ୍ତ ହେବ। ବାଞ୍ଛା ଶକ୍ତି ପ୍ରାପ୍ତ ହେଲେ ସେ ବାଞ୍ଛା କରୁ ଯେ ମୁଁ ଭଗବାନଙ୍କ ସାଙ୍ଗରେ ପ୍ରେମମୟୀ ସେବାରେ ଦୃଷ୍ଟ, କାରଣ ସେଇଟା ହେଉଛି ଅଚିନ୍ତ ଚରମ ଏବଂ ପରମ ଅବସ୍ଥା। ସେ ଯେଉଁ ଦିବ୍ୟ ଆନନ୍ଦ ରସ, ତାର ତୁଳନା ନାହିଁ, ତାର ତାକୁ ଆମେ ଅନୁମାନ କଳ୍ପନା କରିପାରିବା ନାହିଁ। କିନ୍ତୁ ଜୀବ ବଦ୍ଧ ଜୀବ ହୋଇଥିବା ହେତୁ ବହୁତ ଜୀବ ତାର ଦୁରୁପଯୋଗ କରନ୍ତି, ଭଗବାନଙ୍କୁ ଇଚ୍ଛା କରି ନିଜେ ନେତ୍ର ପଡ଼ାଇ ଯାହା ଚୌଧୁରୀ ସେସବୁରୁ ଅଟେ, ମୁଁ ଅଧୀଶ୍ୱର। ଫଳରେ ଏଇଟା ଜୀବ ପ୍ରତି ଗୋଟେ ମିଠା ଧାରଣା, ମିଥ୍ୟା ଧାରଣା ବଶବର୍ତ୍ତୀ ହେଇକି ସେ ମିଥ୍ୟା ଶରୀର ସବୁ ପାଏ। ଏସବୁ ପଞ୍ଚମହାଭୂତରୁ ଗଠିତ ଶରୀର, ଏଇଟା ମିଥ୍ୟା ଶରୀର, ମାନେ ଜୀବର ଏ ଶରୀର ସହିତ କୌଣସି ସମ୍ବନ୍ଧ ନାହିଁ। ଡ୍ରେସ୍ ବଦଳିଲା ପରେ ପ୍ରତି ଜନ୍ମରେ ଆମେ ଗୋଟେ ଶରୀର ବଦଳୁଛେ, କେତେବେଳେ କିଏ ପୁଅ ଶରୀର ପାଉଛି, କେତେବେଳେ କିଏ ଝିଅ ଶରୀର ପାଉଛି, କେତେବେଳେ କିଏ ପଶୁ ଶରୀର ପାଉଛି, କେତେବେଳେ ମଣିଷ ଶରୀର ପାଉଛି, କେତେବେଳେ ପକ୍ଷୀ ଶରୀର ପାଉଛି, କେତେବେଳେ ଦେବତା ଶରୀର ପାଉଛି, କେତେବେଳେ ଅସୁର ଶରୀର ପାଉଛି, କେତେବେଳେ ଭାରତୀୟ ଶରୀର ପାଉଛି, କେତେବେଳେ ବିଦେଶୀ ଶରୀର ପାଉଛି। କିନ୍ତୁ ଏଇ ଶରୀରଟା ଯେଉଁ ଆମେ ପାଉଛେ, ଆକୁ ଆମେ ଭାବୁଛେ ଆମେ ହେଉଛେ ଶରୀର। ଆମେ ଏ ଚିନ୍ମୟ ଆତ୍ମା ଆମର ବାଞ୍ଛା ପୋଷଣ କରିବାର ଶକ୍ତିର ଅସତ ବିନିଯୋଗ କରି ଆମେ ଏଭଳି ଗୋଟେ ହରଡ଼ଘଣାରେ ପଡ଼ିଅଛେ, ଆମେ ସେଇଟା ବୁଝିପାରୁନାହିଁ। ଶରୀର ସର୍ବସ୍ୱ ଚିନ୍ତା ନେଉଛେ, ସେଥିପାଇଁ ଭାଗବତ ଅନ୍ୟ ବାକ୍ୟରେ କହିଲେ, ଯଶ୍ୟାତ୍ମ ବୁଦ୍ଧି କୁଣପେଟି ଧାତୁକେ, ଯିଏ କଫ ବାତ ପିତ ପରିପୂରିତ ଶରୀର ରୂପକ ମୁଣାରେ ଆତ୍ମବୁଦ୍ଧି କର, ନିଜକୁ ଦେହ ବୋଲି ଭାବେ, ଏବଂ ଦେହ ସମ୍ବନ୍ଧୀ ମାନେ ନିଜର ଆଉ ସବୁ କର, ଟିକିକିରେ ସେ ପା ମୋର କୁଟାସୁର ମଳାସୁରର ଶ୍ୱଶୁରର କ'ଣ ଛଡ଼ୁ ଠିକ୍ ହେଇକିରେ। ଆରେ ସିଏ ହେଉଛି ତାଙ୍କ ଗାଁରେ ଆମ ଗାଁର ଅମୁକ ଲୋକଙ୍କର ସମ୍ମୁଖ ଲୋକଙ୍କର ସମ୍ମୁଖ ଲୋକ ଭାଇ ଥିଲା, ଏବଂ ତାଙ୍କର ଯେଉଁ ପୁଅ ହେଇଛି ସିଏ ଅମୁକ ଗାଁରେ ଭାଇ ଥିଲେ, ଯିଏକି ଆମର ମଳାସୁର, ମଳାସୁର କାହାକୁ କହନ୍ତି ମୁଁ କିଛି ଜାଣିନି, ମଳାସୁର ଖୁର୍ତ୍ତାସୁରଙ୍କୁ ଭାଇ ଥିଲେ, ତେଣୁ କରି ଶରୀର ସମ୍ବନ୍ଧ ଆମେ ଯୋଡ଼ିଲେ ଏମାନେ ଆଉ ସବୁ ପର। ଭାଗବତ କହିଲେ ଯେଉଁମାନେ ମନୁଷ୍ୟ ସ୍ୱର ପ୍ରତ୍ୟେକ କି ଏଇ ଚିନ୍ତାର ଶିକାର ହୁଅନ୍ତି, ସେମାନେ ଆକୃତିରେ ସିନା ମଣିଷ, କିନ୍ତୁ ଚିନ୍ତା ଏବଂ ଚେତନା ଦୃଷ୍ଟି ଗୋଟେ ଗାଈ ଏବଂ ଗଧଠାରୁ ଉନ୍ନତ ନୁହେଁ। ସେଥିପାଇଁ ମଣିଷ ଦୁର୍ଲଭ, ମଣିଷ ଜୀବନର ସୁଯୋଗ ନେବାକୁ ପଡ଼ିବ, ନିତ୍ୟ ଭାଗବତ କଥା ଶ୍ରବଣ କରିବାକୁ ପଡ଼ିବ, ଶ୍ରବଣ କରି ତାକୁ ଆଚରଣରେ ରୂପାନ୍ତରିତ କରିବାକୁ ପଡ଼ିବ। ଆଉ ଶ୍ରବଣଟାକୁ ଆଚରଣରେ ରୂପାନ୍ତରିତ କରିବା ପଥରେ ବାଧା ସୃଷ୍ଟି କରେ ମାୟା, କାହିଁକିନା ଆମ କୋଟି କୋଟି ଜନ୍ମର ମାଇକ ଦୁର୍ବଳତା ଅଛି, ବିଭିନ୍ନ ରକମ ଦୁର୍ବଳତା, ତାକୁ ଅତିକ୍ରମ କରିବା ପରେ ଆମକୁ ସେଇ ସର୍ବେଶ୍ୱରେଶ୍ୱର ପୂର୍ଣ୍ଣ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଦରକାର। ସେଥିପାଇଁ ଏଠି ପ୍ରଭୁପାଦଜୀ ମହାରାଜ କହିଲେ, ଚୈତନ୍ୟାଂଶ, ଭଗବାନଙ୍କର ଚୈତନ୍ୟାଂଶ ସର୍ବୃତ ଭାବେ ଭଗବାନଙ୍କ ଉପରେ ନିର୍ଭରଶୀଳ, ଅର୍ଥାତ୍ ଆତ୍ମା ସମ୍ପୂର୍ଣ୍ଣ ଭାବରେ ପରମ ବ୍ରହ୍ମଙ୍କ ଉପରେ ନିର୍ଭରଶୀଳ। ତାଙ୍କ କୃପାରୁ ଆମେ ବାଞ୍ଛା ପୋଷଣ କରିବା ଶକ୍ତି ପାଇଛୁ, ତାଙ୍କ କୃପାରୁ ଆମେ ସିଏ ତ ଆମକୁ ସ୍ୱାଧୀନତା ଦେଇଛନ୍ତି, ଫଳରେ ଆମେ ଯେତେବେଳେ ତାକୁ ଦୁରୁପଯୋଗ କରିବାକୁ ଚାହିଁବୁ ସେ ଗ୍ରାଣ୍ଟ କରିଦେଲେ, ବର୍ତ୍ତମାନ ଆମେ ତାଙ୍କରି ଶରଣାପନ୍ନ ହେବା। ହେ ଭଗବାନ, ଡେଲିକା ଲଡ଼ୁ ଯେଉଁ ଖାଇବ ପଶାଇବା, ମାନେ ବହୁତ ଖାଇଲେ ଆମେ ଅତି ପଶା, ଯାରା କୃପା କରିବେ ସେତେବେଳେ ଭଗବାନଙ୍କ ପାଖରେ ହିଁ ଆମେ କୃପା କରିବା। ଯେଉଁ ମାଟିରୁ ଗୋଡ଼ ଘସେ
ଖସେ ସେଇ ମାଟି ହିଁ ତାର ଆଶ୍ରୟଦାତା। ସେଥିପାଇଁ ଭଗବାନଙ୍କ ଚରଣାରବିନ୍ଦରେ ଆମେ ଅପରାଧୀ, ଭଗବାନଙ୍କ ଚରଣାରବିନ୍ଦରେ ଆମେ କ୍ଷମା ପ୍ରାର୍ଥନା କରିବା ଏବଂ ତାଙ୍କର ଶରଣ ଭିକ୍ଷା କରିବା, କୃପା ଭିକ୍ଷା କରିବା, ହେଲେ ସେ ଶକ୍ତି ଦେବା। କାରଣ ସମଗ୍ର ଜଗତରେ ଭଗବାନ ଏବଂ ଭଗବତ ନିୟମଟା ହିଁ କାର୍ଯ୍ୟ କରୁଛି। ଏଠି କ'ଣ କହିଲେ ପ୍ରଭୁପାଦଜୀ ମହାରାଜ, ଦେହରେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ, ମନ ଅଛି, କିନ୍ତୁ ପ୍ରକୃତ ପକ୍ଷେ ସେସବୁ ଜଡ଼ ପଦାର୍ଥ। ଯେପରି ମସ୍ତିଷ୍କ ଜଡ଼ ପଦାର୍ଥ ବ୍ୟତୀତ ଆଉ କିଛି ନୁହେଁ, କିନ୍ତୁ ତାହା ଯେତେବେଳେ ଭଗବାନଙ୍କ ଶକ୍ତି ଦ୍ୱାରା ପ୍ରଭାବିତ ହୁଏ ସେତେବେଳେ ମସ୍ତିଷ୍କ କ୍ରିୟା କରେ, ଠିକ୍ ଯେପରି ଲୌହ ଅଗ୍ନିର ପ୍ରଭାବରୁ ତତ୍ତ୍ୱ ହୋଇ ଦହନ କରିବାକୁ ସମର୍ଥ। ଏଇ ଯେଉଁ ମସ୍ତିଷ୍କ ବ୍ରେନ୍, ଏଇଟା ଏମିତି ଭୂତ ପ୍ରକୃତି ତିଆରି କରିଛି ଯେ ମନେ ପଡ଼ୁ ଠିକ ଯୋଗଶାସ୍ତ୍ର କହୁଛନ୍ତି କେତେ ଲକ୍ଷ ସେଲ୍ ଅଛି, 80 ଲକ୍ଷ ସେଲ୍, ପୁରା ଶରୀରରେ 63,000 କୋଟି ସେଲ୍ ଅଛନ୍ତି ଜୀବକୋଷ, ମସ୍ତିଷ୍କରେ 72 ଲକ୍ଷ ସେଲ୍ ଅଛନ୍ତି, ସେଲ୍ ମାନେ ଜୀବକୋଷ। କିନ୍ତୁ ଜୀବକୋଷର ଫିଟ୍ ହେଇକି ଅଛି ଯେମିତି ତମେ ଗୋଟେ ବଢ଼ିଆ କମ୍ପ୍ୟୁଟର ଆଣୁଛ ବା ଟେଲିଭିଜନ ଆଣୁଛ, ଏକଦମ ପୁରା 10 ବର୍ଷ ପକ୍କା ୱାରେଣ୍ଟି, ଯଦି କିଛି ଅସୁବିଧା ହବ ତାହେଲେ ଆମେ ଫେରେଇଦେବୁ ଟଙ୍କା, ମନି ବ୍ୟାକ୍ ପଲିସି, ଜାପାନ ଟେକ୍ନୋଲୋଜି ଅଛି। କିନ୍ତୁ ସେଇଟା କ'ଣ କାମ କରିବ, ଯେତେବେଳେ ତମେ ପ୍ଲଗ୍ଟା ଆଣିକି ଗେଞ୍ଜିଦେବ, ବିଦ୍ୟୁତ ଶକ୍ତି ଆସିବ ତା ଭିତରେ ସଞ୍ଚାଳିତ କରିବ, ସେଇଟା ଚମତ୍କାର କାମ କରିବ। ଲ୍ୟାପଟପ୍ କାମ କରିବ, ପାନ୍ଟପ୍ କାମ କରିବ, କମ୍ପ୍ୟୁଟର କାମ କରିବ, ଠିକ୍ ସେହିଭଳି ଭାବରେ ଏ ମସ୍ତିଷ୍କଟାକୁ ଭଗବାନଙ୍କ ନିର୍ଦ୍ଦେଶରେ ଭୂତ ପ୍ରକୃତି ଆଧାରେ ଦେଇଛନ୍ତି, ଚିନ୍ତା କରିବାର ଶକ୍ତି, ଯୋଜନା କରିବାର ଶକ୍ତି। ମନ କ୍ରିୟା କରେ ମସ୍ତିଷ୍କ ଜରିଆରେ, କିନ୍ତୁ ଏ ମସ୍ତିଷ୍କ ଜଡ଼ ପଦାର୍ଥ ହିସାବରେ, ଜଡ଼ ଅର୍ଥାତ୍ ନିଷ୍କ୍ରିୟ, ଜଡ଼ ଶବ୍ଦର ଅନେକ ଅର୍ଥ ହେଉଛି ନିଷ୍କ୍ରିୟ, ତେଣୁକରି ଏଇଟା କ୍ରିୟାଶକ୍ତି ବିହୀନ, ଅର୍ଥାତ୍ ଇଏ କାର୍ଯ୍ୟ କରିବାକୁ ସମର୍ଥ ନୁହେଁ। କିନ୍ତୁ ଯେତେବେଳେ ଭଗବାନଙ୍କ ଶକ୍ତି ଦ୍ୱାରା ତାହା ପ୍ରଭାବିତ ହୁଏ, ଆତ୍ମା ତଟସ୍ଥ ଶକ୍ତି ଭଗବାନଙ୍କ ଶକ୍ତି, ଚିନ୍ମୟ ଆତ୍ମା ରହୁଥିବା ହେତୁ ଚିନ୍ମୟ ଆତ୍ମାର ଶକ୍ତି ପ୍ରାପ୍ତ ହୋଇ ମସ୍ତିଷ୍କ କ୍ରିୟା କରେ, ସେତେବେଳେ ସେ କାର୍ଯ୍ୟ କରିବାକୁ ସମର୍ଥ ହୁଏ, ଯେପରି ଲୌହ ଅଗ୍ନି ସଂସ୍ପର୍ଶରେ ସେ ଉତ୍ତପ୍ତ ହୋଇ ଦହନ କରିବାକୁ ସମର୍ଥ। ଜାଗ୍ରତ ଅବସ୍ଥାରେ ଏବଂ ସ୍ୱପ୍ନାବସ୍ଥାରେ ମଧ୍ୟ ମସ୍ତିଷ୍କ କାର୍ଯ୍ୟ କରେ, କିନ୍ତୁ ଆମେ ଯେତେବେଳେ ଗଭୀର ନିଦରେ ମଗ୍ନ ଥାଉ ବା ଅଚେତନ ହୋଇପଡ଼ୁ ସେତେବେଳେ ମସ୍ତିଷ୍କ ନିଷ୍କ୍ରିୟ ହୋଇପଡ଼େ। ମସ୍ତିଷ୍କ ଯେହେତୁ ଜଡ଼ ପଦାର୍ଥର ପିଣ୍ଡ, ତେଣୁ କର୍ମ କରିବାର ସ୍ୱତନ୍ତ୍ର ଶକ୍ତି ତାର ନାହିଁ। ବ୍ରହ୍ମ ବା ପରମ୍ରହ୍ମ ଭଗବାନଙ୍କ କୃପାରୁ ତାଙ୍କ ଶକ୍ତିର ପ୍ରଭାବରେ ପ୍ରଭାବିତ ହେବା ଫଳରେ ତାହା ସକ୍ରିୟ ହୋଇଥାଏ। ମସ୍ତିଷ୍କଟା ହେଉଛି ଗୋଟେ ଜଡ଼ ବସ୍ତୁ, ଏଇଟା ଚିନ୍ମୟ ବସ୍ତୁ ନୁହେଁ, ଜଡ଼ ପଦାର୍ଥରେ ତିଆରି, ବୁଝିପାରୁଛୁ? ବୁଝୁଛି ତୁ ସରଳ ପିଲାଟି ନ ବୁଝିଲୁ, କିନ୍ତୁ ଯେତେ ସେବା କରୁଛୁ କୃଷ୍ଣ ପ୍ରତି, ବୁଝିଲୁ ଇଏ କ'ଣ କାହାର କ'ଣ କିଛି ଜ୍ଞାନ ଅଛି, ସବୁ ସେବା ସବୁ ଜ୍ଞାନର ପରମ ଉଚ୍ଛ ହୋଇଛନ୍ତି ସେଇ, ବୁଝିପାରିବୁ? ତୁ ତ ନିଷ୍କପଟ ପ୍ରାଣରେ ସେବା କରିବା, ସବୁ ପାଇଯିବୁ, କୃଷ୍ଣଙ୍କୁ ପାଇବୁ। ତେଣୁକରି ଏଠି ହେଉଛି ମସ୍ତିଷ୍କଟା ହେଉଛି ଗୋଟେ ଜଡ଼ ବସ୍ତୁ, ଜଡ଼ ପଦାର୍ଥ। ଏ ଜଡ଼ ପଦାର୍ଥ ଯେତେବେଳେ ଚିନ୍ମୟ ଆତ୍ମା ସଂସ୍ପର୍ଶରେ ଆସୁଛି ସେତେବେଳେ ୟାର ଚିନ୍ମୟତା ସକ୍ରିୟତା ଭିତରେ ସୀମିତ ହୋଇଯାଉଛି, ଏବଂ ମସ୍ତିଷ୍କର ସକ୍ରିୟତା କ'ଣ ନା ଚିନ୍ତା କରିବ, ଚିନ୍ତା କରିବା ପାଇଁ ଉପଯୁକ୍ତ ହୋଇପାରିବ, ହାତ ସିନା ଖୋଳାଖୋଳି କାମ ଲାଗିବ, ଗୋଡ଼ ଦୌଡ଼ିବା କାମ ଲାଗିବ, ମସ୍ତିଷ୍କ ଚିନ୍ତା କରିବା ଏଇ ରକମର। ଚିନ୍ମୟ ଭଗବାନଙ୍କ ଚୈତନ୍ୟାଂଶ ସଂସ୍ପର୍ଶରେ ଆସି ମସ୍ତିଷ୍କ ସକ୍ରିୟତା ପ୍ରାପ୍ତ କରିବ, ଏବଂ ଭଗବାନଙ୍କ ଚୈତନ୍ୟାଂଶ ଅଣୁଜୀବ ସର୍ବତ୍ର ପରିବ୍ୟାପ୍ତ ସ୍ୱୟଂ ଭଗବାନ ପରମ୍ବ୍ରହ୍ମଠାରୁ ଶକ୍ତିପ୍ରାପ୍ତ ହୋଇ ସେ ଶକ୍ତି ଏହାକୁ ପ୍ରଦାନ କରେ। ସେଥିପାଇଁ ସେ କହିଲେ ବ୍ରହ୍ମମା ପରମ୍ବ୍ରହ୍ମ ଭଗବାନଙ୍କ କୃପାରୁ ତାଙ୍କ ଶକ୍ତି ପ୍ରଭାବରେ ପ୍ରଭାବିତ ହେବା ଫଳରେ ତାହା ସକ୍ରିୟ ହୋଇପାରେ। ସର୍ବବ୍ୟାପ୍ତ ପରମ୍ବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଉପଲବ୍ଧି କରିବାର ଏହା ହିଁ ହେଉଛି ପନ୍ଥା, ମାନେ ଏ ତତ୍ତ୍ୱକୁ ବୁଝିବାକୁ ପଡ଼ିବ, ଏ ସତ୍ୟକୁ ବୁଝିକିରି ସେ ସତ୍ୟକୁ ଅନୁସରଣ କରିବାକୁ ପଡ଼ିବ।
ସେ ଅଦ୍ୱୟ ସତ୍ୟଙ୍କ ଜଣାବିନ୍ଦରେ ଶରଣାପନ୍ନ ହେବାକୁ ପଡିବ। ଏଇଟା ହେଉଛି ଭଗବାନଙ୍କୁ ବୁଝିବାର ପନ୍ଥା। ସର୍ବବ୍ୟାପ୍ତ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ଉପଲବ୍ଧି କରିବା ଏହା ହେଉଛି ପନ୍ଥା। ଏଇଟା ହିଁ ସେ ସର୍ବବ୍ୟାପ୍ତ ଭଗବାନ ଶ୍ରୀକୃଷ୍ଣ ଦେଉଛନ୍ତି ତାଙ୍କର ଶୁଦ୍ଧ ଭକ୍ତ ପ୍ରଭୁପାଦଙ୍କୁ ଶକ୍ତିମନ୍ତ କରି ତାଙ୍କ ଜରିଆରେ ଦେଉଛନ୍ତି। କୃଷ୍ଣ ଶକ୍ତି ବିନା ପ୍ରଭୁ ନାହିଁ ତାର ପ୍ରବର୍ତ୍ତନ। ସେ ସମସ୍ତ ଶକ୍ତିର ଉଚ୍ଚ ଭଗବାନ। ଆମେ ଯେତେ ନିଷ୍କପଟ ଭାବରେ ଭଗବାନଙ୍କୁ ବିଶ୍ୱାସ କରିବା ଏବଂ ଭଗବଚରଣାରବିନ୍ଦ ନିଜକୁ ପ୍ରପନ୍ନ କରିବା ଆମେ ସେତିକି ପରିମାଣରେ ତାଙ୍କର ଶକ୍ତି ପ୍ରାପ୍ତ ହେବ। କିନ୍ତୁ ଭଗବାନ ସହିତ କୌଣସି କଣ୍ଡିସନ ଦେଲେ ହେବନି, ମୁଁ ଏତେ ସେବା କରୁଛି ମୋତେ ବେଶୀ ଶକ୍ତି ଦିଅ ନା, ସେଇଟା ବ୍ୟବସାୟୀ ହେବ। ଭଗବାନଙ୍କୁ ଆମେ ସେବା ଯାହା କହିଲେ ଭଗବାନ କର୍ମଣେ ବାଧିକାର ସେ ମା ଫୟ ଶୁକ୍ର ଆସନ କୌଣସି ଆସନର ସେବା ତାହେଲେ ଭଗବାନ ପ୍ରତି ବିଶ୍ୱାସର ଆମେ ପ୍ରମାଣ କରୁ। ଆପଣଙ୍କ ଯାହା ଇଚ୍ଛା ମୁଁ ସେୟା କରନ୍ତୁ, ଯାହା ଭକ୍ତି ଜଣ ଠାକୁର କହିଲେ କୀଟ ଜନ୍ମ ଦାଉ ଯଥା ତୁୟା ଦାସ ନିର୍ବିଶେଷ ବ୍ରହ୍ମ ଜନ୍ମ ନାହିଁ ମୋର ଆଶା। ହେ ଭଗବାନ ମୋ କର୍ମ ପ୍ରଶଂସାରେ ମୋତେ କୀଟ ଜନ୍ମ ଦେଲେ ମୋର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଆପଣଙ୍କ ସେବନମୁଖୀ ଭାବରୁ ବଞ୍ଚିତ ହୋଇ ମୁଁ ସେ ବ୍ରହ୍ମାସନ ବା ପରମ ବ୍ରହ୍ମ ସ୍ୱରୂପରେ ବିଘ୍ନ ହେବାକୁ ଚାହେଁ ନାହିଁ। ଏଇଟା ହେଉଛି ଭକ୍ତର ଭାବ, କାହିଁକିନା ସେ ଭଗବାନଙ୍କ ଉପରେ ତାର ଯଥେଷ୍ଟ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବିଶ୍ୱାସ ଏମିତି କୃଷ୍ଣ ତର୍କେ ଭୂତରେ। ଉଦାହରଣ ଦେଇଛନ୍ତି ପ୍ରଭୁପାଦ, ସର୍ବବ୍ୟାପ୍ତ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ସୂର୍ଯ୍ୟମଣ୍ଡଳସ୍ଥ ସୂର୍ଯ୍ୟ ଦେବଙ୍କର କିରଣ ଯେପରି ସର୍ବତ୍ର ବିକୀର୍ଣ୍ଣ ହେଉଛି ସେହିପରି ଭଗବାନଙ୍କ ଚିହ୍ନ ଶକ୍ତି ସମଗ୍ର ଜଗତ ସମୟରେ ଚେତନା ବିସ୍ତାର କରୁଛି। ସୂର୍ଯ୍ୟ ଗୋଟେ ପ୍ଲାନେଟ୍, ସୂର୍ଯ୍ୟ ଲୋକ ସନ୍ ପ୍ଲାନେଟ୍, ସେ ଗୋଟେ ଜାଗାରେ ଅଛନ୍ତି। ସେ ପ୍ଲାନେଟ୍ର ଅଧିଶ୍ୱର କିଏ ନା ସୂର୍ଯ୍ୟଦେବ, ଇନ୍ଦି କଣ୍ଟ୍ରୋଲ କଣ୍ଟ୍ରୋଲିଂ ଡେଟି ଅଫ୍ ଦି ସନ୍ ପ୍ଲାନେଟ୍। ତାଙ୍କର କିରଣ ଦି ଏଫର୍ଜେନ୍ ଦି ସାଇନ୍ ଅଫ୍ ଦି ସନ୍ ପ୍ଲାନେଟ୍ ଇ ସ୍ପ୍ରେଡ୍ ଅଲୋକ, ତାଙ୍କର ସୂର୍ଯ୍ୟ କିରଣ ସବୁଆଡ଼େ ପରିବ୍ୟାପ୍ତ। ଠିକ୍ ସେହିଭଳି ଗୁରୁଦେବ ମୋତେ ଏହି ଉଦାହରଣ ଦେଇଥିଲେ, 75 ତାଙ୍କ ପ୍ରଥମ ସାକ୍ଷାତ କରି ଏହି ଉଦାହରଣ ଦେଇଥିଲେ। ଠିକ୍ ସେହିଭଳି ଭଗବାନ ସଚ୍ଚିଦାନନ୍ଦମୟ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ଧାମ ହେଉଛି ସୂର୍ଯ୍ୟଲୋକ, ଯେମିତି ତାଙ୍କର ଧାମ ହେଉଛି ଗୋଲୋକ ବୃନ୍ଦାବନ, ଏବଂ ତାଙ୍କର ସଚ୍ଚିଦାନନ୍ଦମୟ ଅଙ୍ଗରୁ ବିଚ୍ଛୁରିତ ଜ୍ୟୋତି ଯେମିତି ସୂର୍ଯ୍ୟକିରଣ ସବୁବେଳେ ପରିବ୍ୟାପ୍ତ ସବୁବେଳେ ପରିବ୍ୟାପ୍ତ ସେ କଥା ସେ କହୁଛନ୍ତି। ତାଙ୍କ ଶକ୍ତି ଦ୍ୱାରା ଆବିଷ୍ଟ ନହେଲେ ଇନ୍ଦ୍ରିୟ ଗୁଡ଼ିକ ସକ୍ରିୟ ହୋଇପାରିବେନି, ଅର୍ଥାତ୍ ସେ ହିଁ ଏକମାତ୍ର ଦ୍ରଷ୍ଟା, ଏକମାତ୍ର କର୍ତ୍ତା, ଏକମାତ୍ର ଶ୍ରୋତା ଏବଂ ଏକମାତ୍ର ସକ୍ରିୟ ତତ୍ତ୍ୱ ବା ପରମିୟନ୍ତ। ଏଟା କେମିତି ବୁଝିବ, ଏଠି ଗୋଟେ କଥା କେମିତି ବୁଝିବ ମୋତେ ବୁଝେଇଲ, ସେ ଏକମାତ୍ର ଦ୍ରଷ୍ଟା, ସେ ହିଁ ପ୍ରକୃତ ଦେଖୁଛନ୍ତି। ହି ଇଜ୍ ଦି ଓନ୍ଲି ସିଅର୍, ହି ଇଜ୍ ସିଂ। ବର୍ତ୍ତମାନ ମୁଁ କହିବି ତୁମେମାନେ ସବୁ ଦେଖୁଛ କକ୍ଷକୁ, ତମାନେ ତ ଦେଖୁଛ ଭଗବାନ ଏକମାତ୍ର କେନ୍ଦ୍ର, ଭଗବାନ ଜଣେ ଜଣେ ଭଗବାନ ତ ଜଣେ ଦ୍ୱିତୀୟ ନୁହେଁ, ଏକ ପ୍ରମ ଦ୍ୱିତୀୟ ନା ସେ, କିନ୍ତୁ ମୁଁ ଦେଖୁଛି ଏଠି 1, 2, 3, 4, 5, 6, 7, 9, 10, 20 20 ଜଣ ଦେଖୁଛ ଖାଲି ଭଗବାନ କେନ୍ଦ୍ର। ଏଠି ପ୍ରଭୁବାଜୀ କହିଲେ ଏକମାତ୍ର ଦ୍ରଷ୍ଟା, ଆ ଅର୍ଥ କେମିତି ବୁଝିବ, ଆଉ ତତ୍ତ୍ୱରେ ବୁଝ କେମିତି ବୁଝ। ଆରେ ତମେ କାହା ଶକ୍ତି ବଳରେ ଦେଖୁଛ, କାହା ଶକ୍ତି ବଳରେ ଦେଖୁଛ, ଭଗବାନଙ୍କ ଶକ୍ତି ବଳରେ। ତେଣୁକରି ଭଗବାନ ତୁମ ରୂପରେ ଦେଖୁଛନ୍ତି ଏବଂ ତୁମକୁ ଦେଖିବାକୁ ସମର୍ଥ କରୁଛନ୍ତି। ଏହି ତତ୍ତ୍ୱ ଉପରେ ଆଧାର କରି ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ନାରାୟଣ ରୂପରେ ବ୍ରହ୍ମାଙ୍କୁ କହୁଛନ୍ତି, ହେ ବ୍ରହ୍ମାନ୍, ଏ ଅନନ୍ତ କୋଟି ସଚରାଚର ବ୍ରହ୍ମାଣ୍ଡ ଯାହା ସହିତ ସେ କେବଳ ମୁଁ। Here it is said, Prabhupada Maharaja said, he is the only seer, quoting from Shastra, he said. How to understand this? God is one and second to none. That is a fact. But when we say we are seeing each other, how God is only seeing? That now 20 devotees are there, so they are also seeing. So I don't accept this statement that Krishna, the God, is the only seer. There are 20 seers here in this world. Let us try to understand. We are seeing,
by gaining the thing potency from whom? From the supreme source of all the potency. The infinite supreme absolute potential, supreme being Krishna, Jagannath. So in that sense, Jagannath is seeing us and helping us to see as well. Because by obtaining the potency from him, we are also seeing. Based on this tattva, Bhagavan in form of Narayana stated this to Brahmaji or Brahma. Now Brahma is imparting wisdom to Narada Muni, but Bhagavan has imparted wisdom to Brahmaji. He said, oh Brahman, whatever the innumerable trillions of universes you are seeing in any form, in form of trees, skies, planets, etc., etc., whatever, universes, these are all but me only. Because they are the transformation of the potency of Brahma. In that context, it is only Shya. Tadushur Bhagavan is the Ekamatra Drashta. Kena, to dekhuchu Bhagavan to Shakti Tattva. Which one? Bhagavan to Madhyamara dekhuchanti. Anna Bhasar kele Bhagavan dekhuchanti. Ebang tu bhi dekhuchu. Bhagavan to te dekhuchanti. Sehi Ekamatra Drashta. Sehi Ekamatra Karta. Bhagavan is ekamatr adhishwar. Tanku kuha jaye swatantra ishwar au samaste paratantra. Paratantra shabda ishi kahile tara paramarthika artha hochi je bhagavan ko upar nirbharshila. Samaste bhagavan ko upar nirbharshila. Bhagavan kar anya naam hochi narayana. Narayana shabda ra artha narayana narayana je samaste ka ashraya data. Bujhipari समस्तंगर आश्रय दाता भगवान समस्तंगर आश्रय दाता तेंकरी समस्त किछि सबु सबु जीवंकर सब जीवंकर समस्तंगर जहाँ किछि आवश्यक भगवान ही प्रदान कर तेंकरी भगवान हेले परमेश्वर परम कर्ता सिए ही एकमात्र कर्ता सिए ही एकमात्र द्रष्टा एवं सिए ही एकमात्र श्रोता सी भी शुणुच भगवान शुणुच क्या श्रवण शक्ति आम क्या पाचे भगवान पाचे उदाहरण पूर्व दिगला भागवत रूप ये इंद्रिय गुड़िक भगवत शक्ति प्राप्त ना सक्रिय हो पारे मेटेरियल सेंसेस कैन नॉट फंक्शन विदाउट रिसीविंग द पोटेंसी फ्रॉम गॉड सो नाउ After gaining the potency from God, they are able to hear through the hearing sense. So in other words, he is hearing and made other to hear. So he is in absolute sense, he is the only hearer, only audience. Evam sehi ekamatra sakriya tattva paramyam. Only he is the active principle. And supreme controller. यही एकमात्र सक्रिय तत्व एवं परम नियम किमती हम बुझा गीतार भगवान कहले अर्जुन को हे अर्जुन मोर कर्म करार कौन सी आवश्यकता ना क्या मु पूर्ण परम तत्व किंतु मुझे कर्मरत होबी ना ताले सृष्टि रे विशृंखला व्यापी जीव वर्ण शंकर माने जन्म हे आत्मा सम उन्नति पथ सब दिन बंद हो ସେଥିପାଇଁ ମୁଁ କର୍ମ କରୁଛି ଭଗବାନଙ୍କର କର୍ମ କରିବାର କୌଣସି ଆବଶ୍ୟକତା ନାହିଁ କିନ୍ତୁ ସେ ପରମ କରୁଣାମୟ ତାଙ୍କର ଜୀବଗଣଙ୍କର ଉଦ୍ଧାର ପାଇଁ ସେ କର୍ମରତ ହୁଅନ୍ତି କର୍ମ କହିଲେ କିଏ କର୍ମ କରିପାରିବ ଯିଏ ସକ୍ରିୟ ଗୋଟେ ନିଷ୍କ୍ରିୟ ବ୍ୟକ୍ତି କ'ଣ କର୍ମ କରିପାରିବ ଯାହା ଆମେ ଉଦାହରଣ ଗୋଟେ ପାରାଲିସିସ୍ ପେସେଣ୍ଟ ବା ପକ୍ଷାଘାତ ରୋଗୀ ତାକୁ ଆମେ ଯଦି କହିବା ଆରେ ଟିକେ ଆଜି କରିଦେଲୁ ଜଗନ୍ନାଥ ବଳଦେବ ସୁଭଦ୍ରା ରାଧା ଗୋପୀନାଥଙ୍କ ପାଇଁ ଟିକେ ଅନ୍ନ ଡାଲମା ଖଟା କ୍ଷୀରି କରିଦେଲୁ ସେ କ'ଣ କରିପାରିବ ତାର ରୋଗ ଯେତେବେଳେ ଉପଶମ ହେଇଯିବ ସେ ଶକ୍ତି ପ୍ରାପ୍ତ ହେବ ସେତେବେଳେ ସେ କରିପାରିବ ସେଇଭଳି କ୍ରିୟାଶକ୍ତି
ଏବଂ ସବୁକିଛି ସତ୍ୟରେ ଉଚ୍ଚ ହେଉଛନ୍ତି ଭଗବାନ। ଗୀତାରେ ସେ କଥା କହିଲେ, ମୁଁ ଶକ୍ତିମାନ ଶକ୍ତି, ତାଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ଆମେ କ୍ରିୟା କରୁଛୁ। ତେଣୁକରି ସିଏ ହେଉଛନ୍ତି ଅନ୍ତିମରେ ସବୁ ଶକ୍ତିର ଉଚ୍ଚ, କ୍ରିୟା ଶକ୍ତିର ଉଚ୍ଚ। ତେଣୁକରି ସିଏ ହିଁ ଏକମାତ୍ର ପରମ ସକ୍ରିୟ ତତ୍ତ୍ୱ ଏବଂ ପରମ ନିୟନ୍ତ୍ରଣ, ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଏ ତତ୍ତ୍ୱକୁ ଯେତେବେଳେ ଆମେ ଉପଲବ୍ଧି କରିବା ଏବଂ ଏ ବିଶ୍ୱାସରେ ଯେତେବେଳେ ଆମେ ଦୃଢ଼ ହେବା, ଏହି ତତ୍ତ୍ୱକୁ ଆମେ ଉପଲବ୍ଧି କରିପାରିଲେ ଭଗବାନଙ୍କ ପଦାରବିନ୍ଦରେ ଆମର ବିଶ୍ୱାସ ଦୃଢ଼ ହେବ, ଅର୍ଥାତ୍ ଅଦ୍ୱୟ ପରମ ସତ୍ୟଙ୍କ ପାଖରେ ଆମର ବିଶ୍ୱାସ ଦୃଢ଼ ହେବ। ସେଥିପାଇଁ ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଗଲା, ସିଦ୍ଧାନ୍ତ ଜାନିଆ ଶ୍ରୋତା ନାକର ଆଳସ୍ୟ, ଏହା ହେତେ କୃଷ୍ଣ ଜନ୍ମେ ସୁଦୃଢ଼ ମାନସ। ଏ ସିଦ୍ଧାନ୍ତ ଜାଣିବା ପାଇଁ ଆଳସ୍ୟ ପରିତ୍ୟାଗ କର, ଏ ଜାଣିଲା ପରେ କୃଷ୍ଣଙ୍କ ଚରଣବିନ୍ଦରେ ଆମର ଦୃଢ଼ ବିଶ୍ୱାସ ଥାଏ ଏବଂ ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁତ ଆମେ କୀତର୍କ କରିବା ପ। ତେଣୁକରି ଏଠି ବ୍ରହ୍ମାଜୀ ନାରଦମୁନିଙ୍କୁ ବୁଝାଉଛନ୍ତି ଯେ ହେ ନାରଦମୁନି, ତୁମେ ଯେ ମୋତେ ଭଗବାନ କହୁଛ, କାରଣ ମୋ ବ୍ୟତୀତ ତୁମେ ଆଉ କିଛି ଦେଖିପାରୁନ। ପ୍ରକୃତରେ ଭଗବାନ ହେଉଛନ୍ତି ଭଗବାନ, ଏବଂ ଯିଏ ସବୁକିଛିର ସ୍ରଷ୍ଟା, ଦ୍ରଷ୍ଟା, କର୍ତ୍ତା, ଭର୍ତ୍ତା, ଭୋକ୍ତା, ସବୁକିଛି ପରମ ନିୟନ୍ତା, ଏବଂ ତାଙ୍କ ବିଷୟରେ ବିଶେଷ ଜ୍ଞାନ ପ୍ରଦାନ କରୁଛି। ତେଣୁକରି ଆଜିର ଏହି ଅବସରରେ ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବ ଚରଣ ଅରବିନ୍ଦରେ ଅଚିନ୍ତ ଅନନ୍ତ ପୂର୍ଣ୍ଣ ପରମ ତତ୍ତ୍ୱ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଶ୍ରୀ ସୁଦର୍ଶନ, ଶ୍ରୀ ଶ୍ରୀ ମହାଧବ ଦେବ, ଶ୍ରୀ ଶ୍ରୀ ଲକ୍ଷ୍ମୀ ସରସ୍ୱତୀ, ଶ୍ରୀ ଶ୍ରୀ ଗିରିରାଜ ମହାରାଜ, ଶ୍ରୀ ଶ୍ରୀ ମଦନ ଗୋପାଳ, ପରମ କୃଷ୍ଣ ପ୍ରିୟ ଶ୍ରୀ କୃଷ୍ଣ ପ୍ରେମ ଭକ୍ତି ପ୍ରଦାୟିନୀ, ବୃନ୍ଦାଦେବୀ ଭକ୍ତି ଦେବୀ ତୁଳସୀ ମହାରାଣୀ, ଶ୍ରେଷ୍ଠ ପରମ ବୈଷ୍ଣବ ଠାକୁର, ଶ୍ରୀ ଶିବଜୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ, ଅଚିନ୍ତାନନ୍ଦ ପୂର୍ଣ୍ଣ ପରମ ତତ୍ତ୍ୱ ଶ୍ରୀ ଶ୍ରୀ ରାଧା ଗୋପୀନାଥ, ରାଧା ଗୋପୀନାଥ ରାଧା ଶ୍ୟାମ ସୁନ୍ଦର, ରାଧା ଗିରିଧାରୀ, ରାଧା ବିନୋଦ ବିହାରୀ, ରାଧା କୁଞ୍ଜ ବିହାରୀ, ରାଧା ବୃନ୍ଦାବନ ଚନ୍ଦ୍ର, ରାଧା ରାଧା ରମଣ, ଶ୍ରୀ ଶ୍ରୀ ନୃସିଂହଦେବ ଭଗବାନ, ଶ୍ରୀ ଶ୍ରୀ ଲଡ୍ଡୁ ଗୋପାଳ, ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ, ଶ୍ରୀ ଶ୍ରୀ ଗିରିରାଜ ମହାରାଜ, ଶ୍ରୀ ଶ୍ରୀ ଦିବ୍ୟ ଶାରଦାମ ଶ୍ରୀ ସମୂହ ଚିନ୍ମୟ ଗୌରଦଣ୍ଡ, ଗୌର ଚରଣାରବିନ୍ଦ ପରମ କୃଷ୍ଣ ପ୍ରେୟସୀ କୃଷ୍ଣ ପ୍ରେମ ଭକ୍ତି ପ୍ରଦାୟିନୀ, ବୃନ୍ଦାଦେବୀ ଭକ୍ତି ଦେବୀ ତୁଳସୀ ମହାରାଣୀ, ପରମ ଗୌର କୃଷ୍ଣ ଜଗନ୍ନାଥ ମାଧବ ପ୍ରେଷ୍ଠ ଗୋପାଳଗତ ପ୍ରାଣ, ଇହକାଳ ପରକାଳ ସର୍ବକାଳ ବନ୍ଧୁ, ଶ୍ରୀ ଗୁରୁପାଦ ପଦ୍ମଶୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ, ପରମ ଗୌର କୃଷ୍ଣ ଶ୍ରୀ ମାଧବ ପ୍ରେଷ୍ଠ ଗୌରଗତ ପ୍ରାଣ, ଅପାର ପରମ କରୁଣାମୟ ପତିତ ପାବନ କୃଷ୍ଣ ଶକ୍ତି ପରିକର ପୃଷ୍ଟ ଶ୍ରୀ ଲଭଚରଣ ଅରବିନ୍ଦ ଭକ୍ତି ବିଧାନ ସ୍ୱାମୀ ପ୍ରଭୁପାଜୀ ମହାରାଜ ସତ୍ପରମ ଗୁରୁଦେବ, ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶ୍ରୀ ନାରଦଜୀ, ଶ୍ରୀ ଶ୍ରୀ ସୁଖଦେବ ଗୋସ୍ୱାମୀ, ପରମ ଭକ୍ତରାଜ ପରିଚିତ ମହାରାଜ ତଥା ସମସ୍ତ ବୈଷ୍ଣବୀ ବୈଷ୍ଣବଗଣଙ୍କର ଚରଣାରବିନ୍ଦରେ, ସମସ୍ତ ସ୍ୱାଦୀ ସାଧୁଗଣଙ୍କର ଚରଣାରବିନ୍ଦରେ ଆମର କାତର ନିବେଦନ, ସେମାନେ ସେମାନଙ୍କ ଅହେତୁକ କୃପା ସିଞ୍ଚରଣ କରି ଆମ ପରି ନଗଣ୍ୟ କ୍ଷୁଦ୍ର ଅଣୁ ମାୟାଗ୍ରସ୍ତ ଅଣୁଜୀବଗଣଙ୍କର ବଦ୍ଧାବସ୍ଥା ଜନିତ ସମସ୍ତ ଭୌତିକ ଅଭିଳାଷ ଆସକ୍ତି ଜନିତ ଆବର୍ଜନା ସମୂହକୁ ସମ୍ପୂର୍ଣ୍ଣ ଭାବେ ଉତ୍ପାଟିତ, ଦଗ୍ଧୀଭୂତ, ଭସ୍ମୀଭୂତ, ବିଦୂରିତ କରି ସେମାନଙ୍କ ପରମ ପ୍ରୀତିବର୍ଦ୍ଧନକାରୀ ତଥା ପରମ ଆତ୍ମ କଲ୍ୟାଣକାରୀ ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବ ଚରଣ ଅରବିନ୍ଦ ପ୍ରତି ସେବନ୍ମୁଖୀ ଭାବରେ ଭାବିତ କରନ୍ତୁ, ସେବନ୍ମୁଖୀ ଭାବରେ ଭାବିତ କରନ୍ତୁ ସେମାନଙ୍କ ଚରଣ ଅରବିନ୍ଦରେ କୃପା ପ୍ରଥନ ସହ। ବର୍ତ୍ତମାନ ପାଇଁ ଶ୍ରୀମଦ୍ ଭାଗବତଙ୍କ କଥା କୀର୍ତ୍ତନ ଯଜ୍ଞ ସାଙ୍ଗ ହରି କୃଷ୍ଣ।
ज्ञान पूर्ण परमाराध्यात्म सद्गुरुदेव श्री गौर गोविंद समित सद्गुरुदेव ज्ञान पूर्ण परमाराध्यात्म सत्परम गुरुदेव श्री अभचरण अरविंद भक्ति विदान समित उपाधि नित्य सत्परम गुरुदेव ज्ञान नित्य लाभ प्रवेश शिष्य भक्ति विदान सृष्टि गोस्वामी उपाधि महाराज ज्ञान परम मंगल सद्गुरु शिष्य परम्परा जम अनंत कोटि वैष्णवृंदगी जम श्रीमद भागवतम कथा कीर्तन यज्ञ की जम श्रीमद भागवतम कथा कीर्तन श्रवण करी भक्त सदा वृंद की समवेत भक्त वृंद की गौरवानंदी अरे अंबरी सा धारा तरह पकी पर कष्ट हो तमें तो किए धर पकड़ जी धरी पार है ऊपर पकड़ जी तम ए कड़े आड़गला तुम को लक्ष्य करा थिला पाइबा पाइं कृपा अरे राष्ट्रीय